ଏଥିକ୍ସ ର, ଏଥିକ୍ସ ର ନୋଟ୍ସ ମିଳିଯାଇଥିବ। ଏଥିକ୍ସ ର ନୋଟ୍ସ ଯେତେବେଳେ ମିଳିବ ତାକୁ ପଢ଼ନ୍ତୁ, ନିଜ ହିସାବରେ ନୋଟ୍ସ କରନ୍ତୁ। ଆଜି ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଆନସିଏଣ୍ଟ ଓଡ଼ିଶାର ନୋଟ୍ସ ପ୍ରୋଭାଇଡ୍ କରିବା ପାଇଁ। ଓକେ, ସେମିତି ହିଁ କଲର୍ ଫର୍ମାଟରେ ମିଳିବ ଆପଣଙ୍କୁ। ଓଡ଼ିଶା ହିଷ୍ଟ୍ରିର ବି ନୋଟ୍ସ ଗୁଡ଼ା ବୋଥ ପ୍ରିଲିମ୍ସ ଆଉ ମେନ୍ସ ପାଇଁ ରହିବ। 3ଟା ବୁକଲେଟ୍ ମିଳିବ ଆପଣଙ୍କୁ ଓଡ଼ିଶା ହିଷ୍ଟ୍ରିର, ଆନସିଏଣ୍ଟ, ମେଡିଭାଲ ଆଉ ଆପଣଙ୍କର ମଡର୍ଣ୍ଣ ଓଡ଼ିଶା। ବୋଥ ପ୍ରିଲିମ୍ସ ଆଉ ମେନ୍ସ ପାଇଁ ହେଲ୍ପଫୁଲ, ଆପଣଙ୍କର ସଫିସିଏଣ୍ଟ ହବ, ମୋର ଦାନ୍ ଏନଫ୍ ହବ, ଦରକାର ହବନି ଆଉ ଅଧିକା। ତ ମାଟେରିଆଲ୍ସ ଯାହା ବି ପାଉଛନ୍ତି ନିଜ ହିସାବରେ ତାକୁ ନୋଟ୍ସ କରିଥାନ୍ତୁ। ଓକେ, କ'ଣ ପାଇଁ ନା ନୋଟ୍ସ ହିଁ ଆପଣଙ୍କୁ ହେଲ୍ପ କରିବ ଏକ୍ସାମରେ। ଏକ୍ସାମ ହଲ୍କୁ ଏତେ ଗୁଡ଼ାଏ ବହି, PDF ଏତେ ସବୁ ନେଇକି ଯିବାଟା ପସିବୁଲ ନୁହଁ, ପଢ଼ିବା ବି ଭଲ ନୁହଁ, ନିଜ ହ୍ୟାଣ୍ଡ ରିଟନ୍ ପଢ଼ିଲେ ଭଲ ଲାଗେ, ବେଟର ହବ, କରିଦିଅନ୍ତୁ। ଆଉ ଏଥିକ୍ସ ତ ନିହାତି କରନ୍ତୁ। ଓକେ, ଏଥିକ୍ସ କ'ଣ ପାଇଁ ନା ଆପଣଙ୍କୁ ଯୋଉ ନୋଟ୍ସ ଗୁଡ଼ା ମିଳିବ ଆପଣଙ୍କୁ ସେଗୁଡ଼ା ବହୁତ ବଲ୍କି ହେଇଯିବ, ଆଉ ଏଥିକ୍ସ ପାଇଁ ଗୋଟେ ଦରକାର ଆପଣଙ୍କର ହାଲକା ଫୁଲକାଟେ। ଆମେ ପଢ଼ିଲା ବେଳକୁ ହେଇଯିବ ଆପଣଙ୍କର, ଧୀରେ ଧୀରେ ବୁଝିଯିବେ ସେଗୁଡ଼ା ସବୁ, କିନ୍ତୁ ଷ୍ଟିଲ୍ ବି ନିଜ ସାଇଡ୍ରୁ କରନ୍ତୁ। ଆଟଲିଷ୍ଟ ଟର୍ମିନୋଲୋଜି ଗୁଡ଼ାକୁ ଡିଫାଇନ୍ କରନ୍ତୁ। ଓକେ, ଇଚ୍ ଟର୍ମିନୋଲୋଜିର ଏକ୍ସାମ୍ପଲ୍ ଗୋଟେ ଗୋଟେ ମନେ ରଖିବା ପାଇଁ ଟ୍ରାଏ କରନ୍ତୁ, ନହେଲେ ନିଜେ ତିଆରି କରନ୍ତୁ ରିଅଲ ଟାଇମ୍ ଏକ୍ସାମ୍ପଲ୍ରୁ। ଆମେ ଏଗୁଡ଼ା ସବୁ କରିବାକୁ ପଡ଼ିବ। ଓକେ, ତାହେଲେ ବେଟର ମାର୍କସ ହବ। ତ ଏଥିକ୍ସର ଆମେ ଯେତିକି ପଢ଼ିବା ତା ପୂର୍ବରୁ ଆପଣଙ୍କୁ ନୋଟ୍ସ ପାଇଯିବେ, ଏକ୍ଜାକ୍ଟଲି ସେମିତି ହିଷ୍ଟ୍ରି ଅଫ୍ ଓଡ଼ିଶା ହେଲେ ଆମର କୋର୍ସଟା ଶୀଘ୍ର ସରିଯିବ। ଓକେ, ତ ଆସିବା ଟପିକକୁ, ଆମେ ଯୋଉଠି କାଲି ଡିସ୍କସନ୍ କରୁଥିଲେ ଲ୍ୟାଣ୍ଡ ରେଭିନ୍ୟୁ ପଲିସି ଅଫ୍ ବ୍ରିଟିଶ, ଆମେ ଡିସ୍କସନ୍ ଏଇଆ କରୁଥିଲେ ଯେ ଆପଣଙ୍କର ୱାରେନ୍ ହେଷ୍ଟିଙ୍ଗସ୍ଙ୍କ ଆସିବା ପୂର୍ବରୁ ଆମେ ଯଦି କହିବା ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ତ ନୁହଁ, ବେଟର ହବ ଇଷ୍ଟ ଇଣ୍ଡିଆ କମ୍ପାନୀ କହିବା, ଇଷ୍ଟ ଇଣ୍ଡିଆ କମ୍ପାନୀ ର ଅଫିସର୍ସ ମାନେ କରପ୍ସନ୍ରେ ଥିଲେ, ଆପଣଙ୍କର ମନ ଇଚ୍ଛା ଆଦାୟ କରୁଥିଲେ, ରେଜଲ୍ଟ ଆପଣଙ୍କର ବେଙ୍ଗଲରେ ଫାମାଇନ୍ ଦେଖାଗଲା। ଏମିତି ଫାମାଇନ୍ ଆପଣଙ୍କର ୟା ପୂର୍ବରୁ ଦେଖାଯାଇ ନଥିଲା, ସେଟା ବି ଆର୍ଟିଫିସିଆଲ ଥିଲା। ଆମେ କାଲି କହୁଥିଲେ ଫାମାଇନ୍ 1769 ଆଉ 70। ଓକେ, 1769 70ରେ ଆପଣଙ୍କର ଗ୍ରେଟ ଗୋଟେ ଫାମାଇନ୍ ଦେଖାଗଲା, ଯାହାର ରେଜଲ୍ଟ ଆପଣଙ୍କର ବ୍ରିଟିଶ ପାର୍ଲାମେଣ୍ଟରେ ସେ କଥା ଉଠିଲା, ଆଉ ରିଫର୍ମ କରାଯିବା କଥା ଏବେ ଆସିଲା। ଓକେ, ଆଉ ସେଇଥିପାଇଁ ଆପଣଙ୍କର ଯଦି କହିବା, ହଁ ତା ପୂର୍ବରୁ ମୁଁ କହୁଥିଲି ଆପଣଙ୍କୁ କେମିତି ଅକ୍ସନ୍ କରାଯାଉଥିଲା। ଓକେ, କମ୍ପାନୀ ତରଫରୁ କେମିତି ଅକ୍ସନ୍ କରାଯାଉଥିଲା, ସେମାନଙ୍କୁ ହାଏଷ୍ଟ ବିଡରକୁ ଦିଆଯାଉଥିଲା, କିନ୍ତୁ ଆକ୍ଚୁଆଲି ଯେତିକି ପୋଟେନ୍ସିଆଲ ଥିଲା ସେତିକି ହଉନଥିଲା। ଓକେ, ଯାହା ବି ହଉ ଆପଣଙ୍କର 1793ରେ ଆପଣଙ୍କର ଗୋଟେ ନୂଆ ସିଷ୍ଟମ ଆପଣଙ୍କର କ'ଣ କରାଗଲା, ଡିଭାଇସ୍ଡ କରାଗଲା, ଯୋଉଟାକୁ କି ଆମେ କ'ଣ କହନ୍ତି ନା ପରମାନେଣ୍ଟ ସେଟେଲମେଣ୍ଟ ବୋଲି କହିଥାନ୍ତି। ଓକେ, ଫ୍ୟାକ୍ଟ ତ ଆପଣଙ୍କର ଗଦା ଅଛି, ଫ୍ୟାକ୍ଟ ପାଇଁ ଜମାରୁ ବ୍ୟସ୍ତ ହେବେନି, ଜିନିଷଟାକୁ ବୁଝିଯାଆନ୍ତୁ, ଏକ୍ସାମରେ ସେମିତି ଆରାମରେ ଆନ୍ସର ଲେଖି ହବ। ଓକେ, ଆମେ ପରମାନେଣ୍ଟ ସେଟେଲମେଣ୍ଟରୁ ଆରମ୍ଭ କରିବା ଡିସ୍କସନ୍। ପରମାନେଣ୍ଟ ସେଟେଲମେଣ୍ଟ କାଲି ତ ଆମେ କହୁଥିଲେ ଏଇଟା ଇୟର୍ ହଉଛି 1793। ଆମେ କାଲି କହୁଥିଲେ ଯେ ତିନି ପ୍ରକାର ରେଭିନ୍ୟୁ ସେଟେଲମେଣ୍ଟ ଆମେ ଦେଖିବା ପାଇଁ ପାଆନ୍ତି, ଗୋଟେ ହଉଛି ପରମାନେଣ୍ଟ ସେଟେଲମେଣ୍ଟ, ଆଉ ଗୋଟେ ରୟତ୍ୱାରୀ ସେଟେଲମେଣ୍ଟ, ଆଉ ଗୋଟେ ମାହାଲୱାରୀ ସେଟେଲମେଣ୍ଟ। କିନ୍ତୁ ପ୍ରଥମେ ଯୋଉଟା ଇଣ୍ଟ୍ରୋଡକ୍ସନ୍ କରାହେଇଥିଲା ସେଇଟା ହଉଛି ପରମାନେଣ୍ଟ ସେଟେଲମେଣ୍ଟ 1793ରେ, କୋଉଠି ନା ବେଙ୍ଗଲରେ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ କରାହେଇଥିଲା। ହଁ, ବାକି ରେଷ୍ଟ ଅଫ୍ ଜାଗା ସେତେବେଳକୁ ଆପଣଙ୍କର ବ୍ରିଟିଶ ଅଧୀନକୁ ଆସିନଥିଲା, କେବଳ ବେଙ୍ଗଲ ହିଁ ଥିଲା। 1793 କଥା ମନେ ପକାନ୍ତୁ, ମୈଶୂର ଥିଲା, ମରାଠା ଥିଲା, ବାକି ସମସ୍ତେ ପାୱାରଫୁଲ ଥିଲେ ସେତେବେଳକୁ, ବ୍ରିଟିଶ ସବଜୁଗେସନକୁ ଆସିନଥିଲେ, କେବଳ ବେଙ୍ଗଲ ଆସିଥିଲା ଆପଣଙ୍କର, ଇଭିନ୍ ଓଡ଼ିଶା ବି ଆସିନଥିଲା ସେତେବେଳକୁ। ଓଡ଼ିଶା ବି 1803ରେ ଯାଇକି ବ୍ରିଟିଶ ଅଧିକାରକୁ ଆସିଲା, କିନ୍ତୁ ବେଙ୍ଗଲ ଆଉ ବିହାର ଆପଣଙ୍କର ବ୍ରିଟିଶ ମାନଙ୍କ ଅଧିକାରରେ ଥିଲା। ତ ସେଇ ଦୁଇଟା ଆଣ୍ଡ ପାର୍ଟିକୁଲାରଲି ରିଜିଅନ୍ ଅଫ୍ ବେଙ୍ଗଲ, ତାକୁ ନେଇକି ପରମାନେଣ୍ଟ ସେଟେଲମେଣ୍ଟ ଆରମ୍ଭ କରାଯାଇଥିଲା, ବା ଓଡ଼ିଆରେ ତାକୁ ଆମେ ଚିରସ୍ଥାୟୀ ବନ୍ଦୋବସ୍ତ ବୋଲି କହିଥାନ୍ତି। ଓକେ, ଚିରସ୍ଥାୟୀ ବନ୍ଦୋବସ୍ତ ବୋଲି କହିଥାନ୍ତି। ତ ୟାକୁ ଦେଖିବା ଆଗ ୟାର ଇଭଲ୍ୟୁସନ୍ କେମିତି ହେଲା। ଓକେ, କୋଉ ବ୍ୟକ୍ତିମାନେ ଇନଭଲ୍ଭ ଥିଲେ ଆପଣ, ପ୍ରଥମ ତ ୟାର ଆରମ୍ଭ ହୁଏ, ୟାର ଇନିସିଆଲ ପିରିୟଡ୍ ଆରମ୍ଭ ହୁଏ 1772ରୁ, କିଏ ୱାରେନ୍ ହେଷ୍ଟିଙ୍ଗସ୍ଙ୍କ ଦ୍ୱାରା। ଓକେ, ୱାରେନ୍ ହେଷ୍ଟିଙ୍ଗସ୍, ମୁଁ କାଲି କହୁଥିଲି ୟାଙ୍କ ବିଷୟରେ, ଇଏ ଆକ୍ଚୁଆଲି କ'ଣ କରିଥିଲେ, ୱାରେନ୍ ହେଷ୍ଟିଙ୍ଗ ଏଷ୍ଟାବ୍ଲିଶ୍ ଦ ଫାଇଭ୍ ଇୟର୍ ସେଟେଲମେଣ୍ଟ ସିଷ୍ଟମ୍। ଇଏ କ'ଣ କରିଥିଲେ ନା ଫାଇଭ୍ ଇୟର୍
ବା ପଞ୍ଚବାର୍ଷିକ ଯୋଉ ଯଦି କହିବା ବ୍ୟବସ୍ଥା ସିଏ ଆରମ୍ଭ କରିଥିଲେ ଓକେ 1772ରେ। ଆଉ ଇଏ କ'ଣ କରୁଥିଲେ, ଗ୍ରାଣ୍ଟେଡ୍ ଦ ହାଏଷ୍ଟ ବିଡର୍ ଦ ଅଥରିଟି ଟୁ କଲେକ୍ଟ ଟାକ୍ସେସ। ଏକ୍ଜାକ୍ଟଲି 5 ବର୍ଷ ପାଇଁ ନିଲାମ ହଉଥିଲା, ଯିଏ ନିଲାମ ଆପଣଙ୍କର ହାଏଷ୍ଟ ବିଡର୍ ରହୁଥିଲେ ତାଙ୍କୁ ଟାକ୍ସ କଲେକ୍ସନ୍ କରିବା ପାଇଁ ଦିଆ ହଉଥିଲା। ଆପଣଙ୍କର ପରମାନେଣ୍ଟ ସେଟେଲମେଣ୍ଟ ଇଭଲ୍ୟୁସନ୍ର ଏଇଟା ପ୍ରଥମ ପର୍ଯ୍ୟାୟ ଥିଲା ବା ପ୍ରଥମ ଷ୍ଟେପ୍ ଥିଲା 1772ରେ ୱାରେନ୍ ହେଷ୍ଟିଙ୍ଗସଙ୍କ ଦ୍ୱାରା ଆରମ୍ଭ ହୋଇଥିଲା 5 ଇୟର୍ ସେଟେଲମେଣ୍ଟ ସିଷ୍ଟମ୍, ଯୋଉଥିରେ କି ହାଏଷ୍ଟ ବିଡର୍କୁ ଟାକ୍ସ କଲେକ୍ସନ୍ କରିବାର ଅଥରିଟି ଦିଆ ହଉଥିଲା। କିନ୍ତୁ ଆପଣଙ୍କର ଏଇ ଯୋଉ ସିଷ୍ଟମଟା ସେଟା ସକ୍ସେସଫୁଲ ଗଲା ନାହିଁ, ଗୋଟେ ଫେଲୁଅର୍ରେ ଗଲା। ରେଜଲ୍ଟ ୱାରେନ୍ ହେଷ୍ଟିଙ୍ଗ ରିସର୍ଟେଡ୍ ଟୁ ଆନ୍ ଆନୁଆଲ୍ ସିଷ୍ଟମ୍, ସିଏ ପୁଣି ଥରେ ଆପଣଙ୍କର 1 ଇୟର୍ ସିଷ୍ଟମକୁ ଫେରି ଯାଇଥିଲେ। କିଏ ନା ୱାରେନ୍ ହେଷ୍ଟିଙ୍ଗସ। ଓକେ ଆପଣଙ୍କର ପର୍ଟିକୁଲାରଲି ଯଦି କହିବା ତାଙ୍କ ପରେ ଯିଏ ଆସନ୍ତି ସିଏ ହଉଛନ୍ତି ଆପଣଙ୍କର କିଏ ନା କର୍ଣ୍ଣୱାଲିସ। ଓକେ ସେକେଣ୍ଡ ଯିଏ ଇନଭଲ୍ଭ ରୁହନ୍ତି ସିଏ ହଉଛନ୍ତି କର୍ଣ୍ଣୱାଲିସ। ଆପଣ ଇୟରଟା ଦେଖିକି ବି ଜାଣିପାରୁଥିବେ 1793 ବେଳକୁ ଆପଣଙ୍କର ଚାଲି ଆସିଥିଲେ କର୍ଣ୍ଣୱାଲିସ। ଏଇ ଯୋଉ କର୍ଣ୍ଣୱାଲିସ ସିଏ କ'ଣ କଲେ, ତାଙ୍କର 2 ଜଣ କଲିଗ ଥିଲେ, ଜଣେ ହଉଛନ୍ତି ସାର୍ ଜନ୍ ସର୍, ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ୟାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଥିଲା। ଓକେ ସାର୍ ଜନ୍ ସର୍, ଆଉ ଜଣେ ଥିଲେ ଜେମ୍ସ ଗ୍ରାଣ୍ଟ। ଓକେ ସାର୍ ଜନ୍ ସର୍ ଆଉ ଜେମ୍ସ ଗ୍ରାଣ୍ଟ ଏଇ ଯୋଉ କଲିଗଙ୍କ ସହିତ ପ୍ରଲଙ୍ଗ ଡିସ୍କସନ୍ କଲା ପରେ ଯୋଉ ୱାରେନ୍ ହେଷ୍ଟିଙ୍ଗସଙ୍କର 1 ଇୟର୍ ସେଟେଲମେଣ୍ଟ ଥିଲା ବା 1 ଇୟର୍ ବା ଆନୁଆଲ୍ ଲିଜ୍ ସିଷ୍ଟମ୍ ବୋଲି ବି କୁହାଯାଏ, ଲେଖି ଦେଇଥାନ୍ତୁ ସେଟାକୁ ଆନୁଆଲ୍ ଲିଜ୍ ସିଷ୍ଟମ୍ ବୋଲି ବି କୁହାଯାଉଥିଲା, ତାକୁ ସିଏ କ'ଣ କଲେ 10 ଇୟର୍ ସେଟେଲମେଣ୍ଟରେ କନଭର୍ସନ୍ କଲେ। ଓକେ ଆପଣଙ୍କର 10 ଇୟର୍ ସେଟେଲମେଣ୍ଟ ସେଟେଲମେଣ୍ଟରେ କନଭର୍ସନ୍ କଲେ କେବେ 1789ରେ। ଓକେ 1789 ବେଳକୁ ତାକୁ 10 ଇୟର୍ସ ସେଟେଲମେଣ୍ଟରେ କନଭର୍ସନ୍ କରିଥିଲେ। ଓକେ ଆଉ ଯୋଉଟା କି ଆପଣଙ୍କର ଇସ୍ 89 ପରେ 1793ରେ ଏଟାକୁ ପରମାନେଣ୍ଟ ସେଟେଲମେଣ୍ଟ କରିଦିଆ ହେଇଥିଲା, ପରମାନେଣ୍ଟ ସେଟେଲମେଣ୍ଟ। ଓକେ ଏମିତି ଭାବରେ ତ ପ୍ରଥମ ଆମେ ଦେଖିଲେ 5 ଇୟର୍ ସେଟେଲମେଣ୍ଟ ହେଲା, ଫେଲୁଅର୍ରେ ଗଲା, ତାକୁ 1 ଇୟର୍ ସିଷ୍ଟମ୍ ବା ଆନୁଆଲ୍ ଲିଜ୍ ସିଷ୍ଟମ୍ରେ କନଭର୍ସନ୍ କରାଗଲା। ପରେ କର୍ଣ୍ଣୱାଲିସ୍ ତାକୁ 1789ରେ 10 ଇୟର୍ ସେଟେଲମେଣ୍ଟରେ କରିଥିଲେ ଏବଂ ସେଇ ଯୋଉ ସେଟେଲମେଣ୍ଟଟାକୁ ଯୋଉ ଡେସିନିଆଲ ସେଟେଲମେଣ୍ଟ, ଓକେ 10 ଇୟର୍ ସେଟେଲମେଣ୍ଟ ଡେସିନିଆଲ ସେଟେଲମେଣ୍ଟ ତାକୁ ଡିକ୍ଲାର୍ଡ ପରମାନେଣ୍ଟ ଇନ୍ 1793। ଓକେ ଆପଣଙ୍କର ଏଇଥିରେ କ'ଣ ହଉଥିଲା, ତ ପରମାନେଣ୍ଟ ହେଇଗଲା ମିନ୍ସ ପରମାନେଣ୍ଟ ସେଟେଲମେଣ୍ଟ ହେଲା, ଦ ଗଭର୍ଣ୍ଣମେଣ୍ଟ ଫିକ୍ସ ଦ ଲ୍ୟାଣ୍ଡ ରେଭିନ୍ୟୁ ଆଣ୍ଡ ପ୍ରମିସ ନଟ ଟୁ ଇନକ୍ରିଜ ଇନ୍ ଫ୍ୟୁଚର। ତାର ଯଦି କହିବା ଏସେନ୍ସିଆଲ କମ୍ପୋନେଣ୍ଟ ବା ଯୋଉ ଲାଇନଟା ସେଟାକୁ ଲେଖି ଦେଇଥାନ୍ତୁ ଏଇଆ, ଯେ ଗଭର୍ଣ୍ଣମେଣ୍ଟ ଫିକ୍ସଡ, ଓକେ ଫିକ୍ସଡ ଦ ଲ୍ୟାଣ୍ଡ ରେଭିନ୍ୟୁ ଆଣ୍ଡ ପ୍ରମିସଡ ନଟ ଟୁ ଇନକ୍ରିଜ। ଓକେ ନଟ ଟୁ ଇନକ୍ରିଜ ଇଟ୍ ଇନ୍ ଫ୍ୟୁଚର, ଭବିଷ୍ୟତରେ ବୃଦ୍ଧି କରାଯିବ ନାହିଁ, ଏହାର ଗ୍ୟାରେଣ୍ଟି ସରକାର ଆପଣଙ୍କର ଦେଇଥିଲେ ବା କମ୍ପାନୀ ସରକାର ଦେଇଥିଲେ, ସେଇଥିପାଇଁ ୟାକୁ ପରମାନେଣ୍ଟ ସେଟେଲମେଣ୍ଟ ବୋଲି କୁହାଯାଏ। ଓକେ ଆପଣଙ୍କର ପର୍ଟିକୁଲାରଲି ଯଦି କହିବା ପରମାନେଣ୍ଟ ସେଟେଲମେଣ୍ଟ ୱାଜ୍ ଡିଜାଇନ୍ଡ ବାଇ ଜନ୍ ସର୍, ୟାକୁ ଯଦି ବା କର୍ଣ୍ଣୱାଲିସ୍କୁ କ୍ରେଡିଟ୍ ଦିଆଯାଏ କ'ଣ ପାଇଁ ନା ସିଏ ଗଭର୍ଣ୍ଣର ଜେନେରାଲ ଥିଲେ ଆପଣଙ୍କ ସେ ସମୟରେ, ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ। କିନ୍ତୁ ପର୍ଟିକୁଲାରଲି ଆପଣଙ୍କ ଜନ୍ ସର୍ଙ୍କ ଦ୍ୱାରା ହେଇଥିଲା, ଜନ୍ ସର୍ ଆପଣଙ୍କର ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ବି ଥିଲେ ଯଦି କହିବା 1793ରୁ 1798। କଥାଟା କ'ଣ ହଉଛି, କର୍ଣ୍ଣୱାଲିସ୍କୁ କ୍ରେଡିଟ୍ ଏଇଥିପାଇଁ ଦିଆଯାଏ, କର୍ଣ୍ଣୱାଲିସ୍ ଜନ୍ ସର୍ ଆପଣଙ୍କର ପ୍ଲାନ ହିଁ କରିଥିଲେ ପ୍ଲସ୍ ଜେମ୍ସ ଗ୍ରାଣ୍ଟ କେବେ 1789ରେ। କିନ୍ତୁ ଜନ୍ ସର୍ ବେଙ୍ଗଲର ଗଭର୍ଣ୍ଣର ଜେନେରାଲ କେବେ ହୁଅନ୍ତି ଆପଣଙ୍କର, ସାର୍ ଜନ୍ ସର୍ ଲେଖିଦିନ, କନଫ୍ୟୁଜନ୍ ଯେମିତି ରହିବ ନାହିଁ, ଆନ୍ସାର ଯେମିତିରେ ମାନେ ପ୍ରୋବ୍ଲେମ ହେବା କଥା ନୁହଁ, ସାର୍ ଜନ୍ ସର୍ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ହେଲେ 1793 ଟୁ 1798। ଓକେ ଏଇ ସମୟରେ କ'ଣ କରିଥିଲେ ସିଏ, ସେ ଯୋଉ ଡେସିନିଆଲ ସିଷ୍ଟମଟା ଥିଲା ବା 10 ଇୟର୍ ସେଟେଲମେଣ୍ଟ ଯୋଉଟାକି ଡିଭାଇଜ କରିଥିଲେ ସେମାନେ 3 ଜଣ ବ୍ୟକ୍ତିତ୍ୱ ହେଇକି, ତାକୁ ସିଏ ପରମାନେଣ୍ଟ କରିଦେଇଥିଲେ। ଓକେ ତ ଅସଲ ଯଦି ଆମେ ଦେଖିବା
ଲର୍ଡ କର୍ଣ୍ଣୱାଲିସଙ୍କ ସମୟରେ ଯିଏକି ରେଭିନ୍ୟୁ ଅଫିସିଆଲ ଥିଲେ ଆପଣଙ୍କ ସାର୍ ଜନସନ, ସିଏ ହିଁ ପରମାନେଣ୍ଟ ସେଟେଲମେଣ୍ଟର ମୁଖ୍ୟ ପ୍ରେରଣାତା ଥିଲେ କହିପାରିବା ଆମେ, ଯଦି ବା ଆମେ କ୍ରେଡିଟ୍ କର୍ଣ୍ଣୱାଲିସକୁ ଯା, କ'ଣ ପାଇଁ ନା ଡିସିସନ ମେକର ତ ସିଏ ହିଁ ଥିଲେ, କ'ଣ ପାଇଁ ନା ଗଭର୍ଣ୍ଣର ଜେନେରାଲ ଥିଲେ, କିନ୍ତୁ ଯିଏ ରିସର୍ଚ୍ଚ କରିଥିଲେ, ଯିଏ ଆପଣଙ୍କ ସର୍ଭେ କରିଥିଲେ କିମ୍ବା ଯିଏ କାମ କରିଥିଲେ ସିଏ ହେଉଛନ୍ତି ସାର୍ ଜନସନ, ଯିଏକି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ 93ରୁ 98 ପର୍ଯ୍ୟନ୍ତ ସେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ବି ଥିଲେ। ଓକେ, ତ ଯାହା ବି ହଉ, ଆପଣଙ୍କର ଏଇ ସମୟରେ କ'ଣ କ'ଣ ଆକ୍ଚୁଆଲି ପର୍ଟିକୁଲାରଲି ଯଦି କହିବା ଅଫିସିଆଲ ମାନଙ୍କର ବିଶ୍ୱାସ କ'ଣ ଥିଲା ଯେ ଏମିତି ଗୋଟେ ସିଷ୍ଟମଟା ଆଣିଲେ? ପ୍ରଥମ କଥା ହଉଛି ତାଙ୍କର ବିଶ୍ୱାସ ଏଇଆ ଥିଲା ଯେ ଇଫ୍ ଦ ରେଭିନ୍ୟୁ ଡିମାଣ୍ଡ ଅଫ୍ ଦ ଷ୍ଟେଟ ୱାଜ୍ ପରମାନେଣ୍ଟଲି ଫିକ୍ସଡ ଦେନ୍ ଦ କମ୍ପାନୀ କୁଡ୍ ଗେଟ୍ ଏ ରେଗୁଲାର ଫ୍ଲୋ ଅଫ୍ ଇନକମ୍। ଯଦି ପରମାନେଣ୍ଟଲି ରେଭିନ୍ୟୁ ଡିମାଣ୍ଡଟାକୁ ଫିକ୍ସଡ କରିଦେବା ତାହେଲେ କ'ଣ ହବ, ରେଗୁଲାର ଫ୍ଲୋ ଅଫ୍ ରେଭିନ୍ୟୁ ହବ। ଓକେ, ରେଗୁଲାର ଫ୍ଲୋ ଅଫ୍ ରେଭିନ୍ୟୁ କ'ଣ ପାଇଁ ନା ସମସ୍ତେ ଜାଣିଛନ୍ତି, ଯିଏ ଜମିଦାର ରକ୍ସନ ନେଇଛି ସିଏ ବି ଜାଣିଛି ଭବିଷ୍ୟତରେ ସେତିକି ଦେବାକୁ ପଡ଼ିବ, ଯିଏ ଆପଣଙ୍କ ଇନଭଲ୍ଭ ଅଛି ପିସାଣ୍ଟ ସିଏ ଜାଣିଛି, ଆପଣଙ୍କ ସମସ୍ତେ ରେଡି ଥିବା ଆଗରୁ ମୋର ଏତିକି ଜାଣିଛନ୍ତି, ତ ରେଗୁଲାର ଆପଣଙ୍କ ରେଭିନ୍ୟୁ ଫ୍ଲୋ ହବ ଏଇ ବିଶ୍ୱାସଟା ଥିଲା। ତା ଛଡା କ'ଣ, ଇଏ ତ ପ୍ରଥମ ରିଜନ ଥିଲା ରେଗୁଲାର ଫ୍ଲୋ ଅଫ୍ ରେଭିନ୍ୟୁ। ସେକେଣ୍ଡ ଥିଲା ଆପଣଙ୍କର ଇମ୍ପ୍ରୁଭିଂ ଦ ଲ୍ୟାଣ୍ଡ। ଓକେ, ଇମ୍ପ୍ରୁଭିଂ ଦ ଲ୍ୟାଣ୍ଡ ମିନ୍ସ ଇମ୍ପ୍ରୁଭିଂ ଲ୍ୟାଣ୍ଡ କହିବାର ଅର୍ଥ ହେଲା ଯେହେତୁ ଜମିଦାର ମାନେ ଆପଣଙ୍କୁ ଯୋଉ ଜମିଦାରଟା ପାଇଛନ୍ତି ସେଠି 100 ଟଙ୍କା ଦେବେ ବୋଲି ଆପଣ ଜାଣିଛନ୍ତି, ଯଦି କୌଣସି ପ୍ରକାରେ ଆପଣ ତାକୁ 500 ଟଙ୍କା ଯଦି ରେଭିନ୍ୟୁକୁ ଇନକ୍ରିଜ କରେଇ ପାରିଲେ ତାହେଲେ 400 ଟଙ୍କା ବେନିଫିଟ ହେବେ, ଇଏ ହେଲା ଜମିଦାରଙ୍କ ବେନିଫିଟ। ତ ଜଣେ ଆପଣଙ୍କର ଅଧିକା କେମିତି ହବ? ଓକେ, ଅଧିକା ଅଧିକ ଉତ୍ପାଦନ ହେଲେ, ଅଧିକା ଭୂମି ତିଆରି ହେଲେ, ବ୍ରିଟିଶ ମାନଙ୍କର ବା କମ୍ପାନୀର ବିଶ୍ୱାସ ଥିଲା ଯେ ଏଇ ଯୋଉ ଜମିଦାର ମାନଙ୍କୁ ଆମେ ଦଉଛନ୍ତି ଅକ୍ସନରେ, ଏଇ ଜମିଦାର ମାନେ ଲ୍ୟାଣ୍ଡର ଇମ୍ପ୍ରୁଭମେଣ୍ଟ କରିବେ, ଏଗ୍ରିକଲଚରର ଇମ୍ପ୍ରୁଭମେଣ୍ଟ କରିବେ, ରେଜଲ୍ଟ କ'ଣ ହବ ତାଙ୍କର ଫାଇଦା ହବ, କିନ୍ତୁ କମ୍ପାନୀକୁ ଆପଣଙ୍କ ରେଗୁଲାର ଇନକମ୍ ଫ୍ଲୋ ହବ ଆଉ ଏଇ ଫାର୍ମାଇନ୍ ଗୁଡ଼ାକୁ ଆଭଏଡ କରିହବ, ଏଇ କଥାଟା ସେମାନେ ଆପଣଙ୍କର ଭାବୁଥିଲେ। ଓକେ, ତ ରେଜଲ୍ଟ ଆପଣଙ୍କ ଜମିଦାର ମାନେ ବି ବେନିଫିଟ ହେବେ, କିନ୍ତୁ ଆପଣଙ୍କ ପର୍ଟିକୁଲାରଲି ଆପଣଙ୍କର ଏଇ ଦିଟା ମତ ନେଇକି ପରମାନେଣ୍ଟ ସେଟେଲମେଣ୍ଟ ଆରମ୍ଭ ହେଇଥିଲା। ଆଉ ଥରେ କହିଦେଉଛି, ଟୁ ଏନସିଓର ରେଗୁଲାର ଫ୍ଲୋ ଅଫ୍ ରେଭିନ୍ୟୁ ଟୁ ଦ କମ୍ପାନୀ, ସେକେଣ୍ଡ ଟୁ ଏନକରେଜ ଜମିଦାର ଟୁ ଇନଭେଷ୍ଟ ଇନ୍ ଇମ୍ପ୍ରୁଭିଂ ଲ୍ୟାଣ୍ଡ। ଓକେ, ଆପଣଙ୍କର ଏଇ କଥାଟା ଆମେ ଦେଖନ୍ତି। ତ ଯାହା ବି ହଉ, କୋଉଠି କୋଉଠି ଲାଗୁ ହେଇଥିଲା ଆପଣଙ୍କର ପରମାନେଣ୍ଟ ସେଟେଲମେଣ୍ଟ ଆଗ ଲେଖି ଦିଅନ୍ତୁ, 1793 ତ ମୁଁ ଅଲରେଡି କହିସାରିଲିଣି, ଲର୍ଡ କର୍ଣ୍ଣୱାଲିସ ହିଁ କିନ୍ତୁ ଲେଖିବେ ଆନସର ଯେତେବେଳେ ଆସିବ, ଲର୍ଡ କର୍ଣ୍ଣୱାଲିସ ଲେଖିବେ, ସାର୍ ଜନସନ୍ ଲେଖିବେନି। ହଁ, ଆଉ ଏଇ ଯଦି 3 ଜଣଙ୍କର ନାଁ ଦିଆ ହେଇଛି ତାହେଲେ ଅଲ୍ ଅଫ୍ ଦିସ୍ ଲେଖିବେ, ନହେଲେ ଅଦରୱାଇଜ କର୍ଣ୍ଣୱାଲିସକୁ ହିଁ କ୍ରେଡିଟ ଆପଣଙ୍କର ଦିଆଯାଏ ପରମାନେଣ୍ଟ ସେଟେଲମେଣ୍ଟର। ଓକେ, କୋଉଠି ଯଦି କହିବା ବେଙ୍ଗଲରେ କାର୍ଯ୍ୟକାରୀ ହଉଥିଲା, ଆପଣଙ୍କର ବିହାରରେ ଥିଲା, ଲାଟର ଏକ୍ସଟେଣ୍ଡେଡ ଟୁ ଓଡ଼ିଶା। ଓକେ, ଓଡ଼ିଶାକୁ ଏକ୍ସଟେନସନ୍ କରାଗଲା। ନେକ୍ସଟ ଯଦି କହିବା ନର୍ଦର୍ଣ୍ଣ ଡିଷ୍ଟ୍ରିକ୍ଟ ଅଫ୍ ମାଡ୍ରାସ, ନର୍ଦର୍ଣ୍ଣ ଡିଷ୍ଟ୍ରିକ୍ଟ ଅଫ୍ ମାଡ୍ରାସ, ମାଡ୍ରାସ ପ୍ରେସିଡେନ୍ସିର ନର୍ଦର୍ଣ୍ଣ ଡିଷ୍ଟ୍ରିକ୍ଟ ଗୁଡ଼ାକୁ, ତା ଛଡ଼ା ବାରଣାସୀ। ଓକେ, ଏଇ ଏତିକି ରେଜିଅନରେ ଆପଣଙ୍କର କ'ଣ ଥିଲା ନା ପରମାନେଣ୍ଟ ସେଟେଲମେଣ୍ଟ ଆପଣଙ୍କର କାର୍ଯ୍ୟକାରୀ ହେଇଥିଲା। ଓକେ, ଆଚ୍ଛା, ପରମାନେଣ୍ଟ ସେଟେଲମେଣ୍ଟର କିଛି ଫିଚର ଗୁଡ଼ାକୁ ଆମେ ଦେଖିବା, ତାପରେ ପ୍ରୋବ୍ଲେମ କ'ଣ ଫେସ୍ ହେଇଥିଲା ତାକୁ ବି ଦେଖିବା, ମେନ୍ ଏକ୍ସାମ ପାଇଁ ଜରୁରୀ, ନହେଲେ ମୁଁ ଏପଟକୁ ସ୍କିପ୍ କରିଯାଆନ୍ତି, କ'ଣ ପାଇଁ ନା ମେନ୍ ଏକ୍ସାମରେ ଏ ଏରିଆଟା କଭର ହେଉଛି, ଆପଣଙ୍କର କ୍ୱେଶ୍ଚନ୍ ଲେଖିବା ପାଇଁ ଦିଆଯାଇପାରେ ଫିଚର୍ସ ଅଫ୍ ପରମାନେଣ୍ଟ ସେଟେଲମେଣ୍ଟ, ମୁଁ ଭାବୁଛି ଲେଖିବି ଦେଇଥାନ୍ତୁ। ହଁ, ଯଦି ଏଇ ମୁଁ ଯୋଉ ହିସାବରେ ପଢ଼ୁଛି ସେଇ ହିସାବରେ ଯଦି କଣ୍ଟେଣ୍ଟ ଆପଣଙ୍କ ବୁକ୍ସରେ ନାହିଁ ପର୍ଟିକୁଲାରଲି, ହଁ ଏନସିଇଆରଟିରେ ତ ଏତେ ଡିଟେଲ୍ସ ନାହିଁ, ଖୁବ୍ କମ୍ ଦେଇଛି, ଯଦି ସ୍ପେକ୍ଟ୍ରମରେ ନାହିଁ, ମୁଁ ସ୍ପେକ୍ଟ୍ରମ ସହିତ କହିଲେ ଭଲ ଭାବରେ ପଢ଼ିବି, ବହିଟା ମୋ ପାଖରେ ଅଛି, ସ୍ପେକ୍ଟ୍ରମ ନାହିଁ ବୋଲି ମୁଁ କହିବିନି, ମୁଁ କିନ୍ତୁ ଡିଟେଲ୍ସ ପଢ଼ିନି ଆକ୍ଚୁଆଲି ସ୍ପେକ୍ଟ୍ରମ ବହିଟା କ'ଣ କ'ଣ ସବୁ ଜିନିଷ ଦେଇଛି। ଓକେ, ଯଦି ନାହିଁ ମୋତେ କହିବେ, ମୁଁ ଆପଣଙ୍କୁ ବୁକଲେଟ୍ ଦେଇଦେବି, ୟାର ମିନ୍ସ ମେଟେରିଆଲ ଦେଇଦେବି, ତାର ଡିଟେଲ୍ ଆନାଲିସିସ୍ର ଆପଣଙ୍କର ମେଟେରିଆଲ ଦେଇଦେବି। ଫିଚର୍ସ, ଓକେ, ଫିଚର୍ସ ଗୁଡ଼ା ଲେଖୁଥାନ୍ତୁ କିନ୍ତୁ ମୁଁ ପଢ଼େଇଲା ବେଳକୁ, କ'ଣ ସେଟା, ଫାର୍ଷ୍ଟ ଫିଚର ଯୋଉଟା ମୁଁ କହିଲି ଫିକ୍ସଡ ଲ୍ୟାଣ୍ଡ ରେଭିନ୍ୟୁ। ଓକେ, ଫିକ୍ସଡ ଲ୍ୟାଣ୍ଡ ରେଭିନ୍ୟୁ ଇଏ ହେଉଛି ପ୍ରଥମ ଫିଚର ଥିଲା,
ପ୍ରଥମ କଥା ହଉଛି ଯୋଉ ଏଇ ପରମାନେଣ୍ଟ ସେଟେଲମେଣ୍ଟ ଯୋଉ ରାଜା ଥିଲେ ତାଲୁକଦାର ଥିଲେ ସେମାନଙ୍କୁ ବର୍ତ୍ତମାନ ଜମିନଦାର ଆପଣଙ୍କର କୁହାଗଲା। ଦେ ଆର ଆସ୍କଡ୍ ଟୁ କଲେକ୍ଟ ରେଣ୍ଟ ଫ୍ରମ୍ ପିଜାନ୍ ଏଣ୍ଡ ପେ ରେଭିନ୍ୟୁ ଟୁ ଦ କମ୍ପାନୀ, ଏଇ କଥାଟା ଆପଣଙ୍କର କରାଗଲା। ଏମାଉଣ୍ଟ ଟୁ ବି ପେଡ୍ ୱାଜ୍ ଫିକ୍ସଡ ପରମାନେଣ୍ଟଲି, ପରମାନେଣ୍ଟଲି ଫିକ୍ସଡ କରାଗଲା କେତେ ଦିଆଯିବ। ଓକେ, ପରମାନେଣ୍ଟଲି ଫିକ୍ସଡ ମିନ୍ସ ଫ୍ୟୁଚରରେ ଇନକ୍ରିଜ କରାଯିବ ନାହିଁ। ନେକ୍ସଟ ଯଦି କହିବା ଆପଣଙ୍କର ଏଇ ଯୋଉ ଓକେ ଏଇ କଣ୍ଡିସନଟା ବି ରଖାଗଲା ଯେ ଇଫ୍ ଦ ରେଣ୍ଟାଲ ଅଫ୍ ଏ ଜମିଦାର ଜମିଦାର ଷ୍ଟେଟ ଇନକ୍ରିଜ ଡ୍ୟୁ ଟୁ ଦ ଏକ୍ସଟେନସନ ଅଫ୍ କଲ୍ଟିଭେସନ ଏଣ୍ଡ ଇମ୍ପ୍ରୁଭମେଣ୍ଟ ଇନ୍ ଏଗ୍ରିକଲଚର, ଅର୍ ଇଫ୍ ହି ଏକ୍ସାକ୍ଟେଡ୍ ମୋର ରେଭିନ୍ୟୁ ଫ୍ରମ୍ ଟେନାଣ୍ଟ ହି ଉଡ୍ କିପ୍ ଦ ଏଣ୍ଟାୟାର ଇନକ୍ରିଜ। କହିବାର ଅର୍ଥ ହେଲା ଆପଣଙ୍କର ଯେ ଯଦି କୌଣସି କାରଣବଶତଃ ବି ଯେତିକି ରେଭିନ୍ୟୁ ଡିମାଣ୍ଡ ଷ୍ଟେଟର ଅଛି ତାଠୁ ଅଧିକା ହଉଛି, ସିଏ ଆଇଦର ଭଲ ଫସଲ ହେଇକି ହଉ କିମ୍ବା ଚାଷ ଜମି ବୃଦ୍ଧି କରିକି ହଉ କିମ୍ବା ଏଗ୍ରିକଲଚରରେ ନୂଆ ଟେକ୍ନୋଲୋଜି ଇଣ୍ଟ୍ରୋଡକ୍ସନ କରିକି ହଉ କିମ୍ବା ଜମିଦାର ନିଜେ କୃଷକମାନଙ୍କ ପାଖରୁ ଅଧିକା ଆଦାୟ କରିକି ହଉ, ହ୍ୱାଟ ଏଭର ମେ ବି, ଯେତିକି ଅଧିକା ହବ ହି ଉଡ୍ କିପ୍ ଦ ଏଣ୍ଟାୟାର ଇନକ୍ରିଜ। ଯୋଉ ଇନକ୍ରିଜଟା ଅଧିକା ହବ ସେଟା ଜମିଦାର ରଖିବେ। ଓକେ, ଆଉ ପର୍ଟିକୁଲାରଲି ଆପଣଙ୍କର ବ୍ରିଟିଶ ଅଫିସିଆଲ ବିଲିଭ ଦିସ୍ ଉଡ୍ ଏନକରେଜ ଜମିଦାର ଟୁ ଇନଭେଷ୍ଟ ଇନ୍ ଇମ୍ପ୍ରୁଭିଂ ଲ୍ୟାଣ୍ଡ, ଏଇଟା ଥିଲା ସେମାନେ ଭାବୁଥିଲେ। ଯେହେତୁ ସେମାନଙ୍କୁ ଲୋଭ ଦେଖାଯିବ ଯେ ଅଧିକା ପଇସାଟା ତମର, ତମେ ଅଧିକା ଇନଭେଷ୍ଟମେଣ୍ଟ କର ଆପଣଙ୍କର ଏଗ୍ରିକଲଚରରେ ଯାହାଦ୍ୱାରା କି ଅଧିକା ଇନକମ୍ ହେଇପାରିବ। ଓକେ, ଆପଣଙ୍କ ହେଇପାରିବ ଏଇ କଥାଟା ସେମାନେ କହୁଥିଲେ। ପର୍ଟିକୁଲାରଲି ଆପଣଙ୍କ ଯେହେତୁ ଆମେ ଫିକ୍ସ ରେଭିନ୍ୟୁ କହୁଛନ୍ତି କେତେ ଥିଲା ଆମେ ଜାଣିଦେବା, ଆପଣଙ୍କ ଜମିଦାର ମାନେ ଯୋଉ ଡିଫରେଣ୍ଟ ଭିଲେଜରୁ ପର୍ଟିକୁଲାରଲି ସେମାନେ ଆଦାୟ କରୁଥିଲେ ସେଇଥିରୁ ଆପଣଙ୍କର 10-11, ଓକେ 10-11 ମିନ୍ସ ଆପଣଙ୍କର 89% ଯଦି କହିବା ରେଣ୍ଟାଲ ଆକାରରେ ଦଉଥିଲେ। ଓକେ, ରେଣ୍ଟାଲ ଆକାରରେ ସେମାନେ କମ୍ପାନୀକୁ ଦଉଥିଲେ, ଆଉ ଏଇଟା ହଉଛି କମ୍ପାନୀର, ଓକେ କମ୍ପାନୀକୁ ଦିଆ ହଉଥିଲା। ଆଉ ୱାନ୍ ପର୍ଟିକୁଲାରଲି 11th ହବ ଆପଣଙ୍କର 1/11 ଅର୍ 11% ବି ଆମେ କହିପାରିବା। ଓକେ, ଜମିନଦାର ମାନଙ୍କ ସେୟାର ରହୁଥିଲା, ଏଇଟା ପଚାରିଥିଲା ୟା ପୂର୍ବରୁ ଏକ୍ସାମ ଓପିଏସ୍ସିରେ ଆପଣଙ୍କର ଆସିଥିଲା ପ୍ରିଲିମ୍ସରେ। ଓକେ, ତ ଏମିତି ଭାବରେ ଆନୁଆଲି ଫିକ୍ସଡ କରାଯାଇଥିଲା। ତ ଇଏ ଥିଲା ଆପଣଙ୍କର ଫିକ୍ସଡ ଲ୍ୟାଣ୍ଡ ରେଭିନ୍ୟୁ। ସେକେଣ୍ଡ ଫିଚର ଯଦି କହିବା ଏଇଟା ଫିକ୍ସଡ ଥିଲା। ଓକେ, ସେକେଣ୍ଡ ଫିଚର ଥିଲା ଆପଣଙ୍କର ଅନରସିପ୍ ଅଫ୍ ଲ୍ୟାଣ୍ଡ, ଅନରସିପ୍ ଅଫ୍। ଆଚ୍ଛା, ଆପଣ କହିବେ କମ୍ ବେଶୀ ଆଦାୟ ହେଲେ କେମିତି ପେମେଣ୍ଟ ହଉଥିଲା, ହୁଏତ କନଫ୍ୟୁଜନ ହେଇଯାଉଥିବେ। ଓକେ, ଆଚ୍ଛା, ମନେକର 100 ଟଙ୍କା ଆଦାୟ ହବ ବୋଲିକି ଆପଣଙ୍କର, ତ 100 ଟଙ୍କା ଯଦି ଆଦାୟ ହଉଛି ତାହେଲେ 99 ଟଙ୍କା ହଉଛି କମ୍ପାନୀର, ଆପଣଙ୍କର 11 ଟଙ୍କା ହଉଛି କାହାର ନା ଜମିଦାରର। ଆଚ୍ଛା, ମନେକର 200 ଟଙ୍କା ହେଲା, 200 ଟଙ୍କା ହେଲେ କେତେ ଦେବ ଆପଣଙ୍କର ଜମିଦାର, କେତେ ଦେବେ ସେଇ 99 ଟଙ୍କା ହିଁ ଦେବେ। 200 ଟଙ୍କା ହେଲେ ବି ଆପଣଙ୍କର ଯଦି କହିବା ଅଧିକା ଦେବେନି, କଣ ପାଇଁ ନା ସେଟା ଅକ୍ସନ ନେଇକି ମୂଳରୁ ଫିକ୍ସ ହେଇଛି ଯେ ଏତିକି ହିଁ ରହିବ। ଓକେ, ଯଦି ଆପଣ 150 ଟଙ୍କା ବି ଆଦାୟ କଲେ ସେଇ 100 ଟଙ୍କା ହିସାବରେ ହିଁ ଦେବେ, ଆଉ ସେଟା ଟାଇମ ଟୁ ଟାଇମ ସେଟେଲମେଣ୍ଟ କରା ହଉଥିଲା ଯେ ଏତିକି ଗାଁର ଏତିକି ଜାଗାରୁ କେତେ କମ୍ପାନୀ ରେଭିନ୍ୟୁ ପାଇପାରିବ ସେଇ ହିସାବରେ ସେଟା ଡିସାଇଡ୍ ହଉଥିଲା ଆପଣଙ୍କ, ସେଇ ହିସାବରେ ସେୟାରଟା ବି ହଉଥିଲା। ହଁ, ଯଦି ଜମିଦାର ସେତିକି ଟଙ୍କା ଆଦାୟ ନ କରିପାରିଲେ, 100 ଟଙ୍କା ଆଦାୟ ନ କରିପାରିଲେ ବି ସିଏ ଆପଣଙ୍କର କେତେ 89 ଟଙ୍କା ଦେବେ ହିଁ ଦେବେ। ଓକେ, 89 ଟଙ୍କା ଫିକ୍ସ ହେଇଛି ମିନ୍ସ 89 ଟଙ୍କା ଦେବେ, ଏମିତି ଭାବରେ ଆଦାୟ ହଉଥିଲା, ସେଥିରେ କନଫ୍ୟୁଜନ ହେବେନି, ନହେଲେ ଅଧିକା ହେଲେ ଅଧିକା ନୁହଁ, ସେଟା ଫିକ୍ସଡ ଥିଲା ପୁରା, ସେଟା ଇନକ୍ରିଜ କରିବନି। ଓକେ, ନେକ୍ସଟ ଆସିବା ଓନରସିପ୍ ଅଫ୍ ଲ୍ୟାଣ୍ଡ। ଆପଣଙ୍କ ୟା ପୂର୍ବରୁ ଆମେ ଯଦି ଦେଖିବା ଇଣ୍ଡିଆର ଯୋଉ ସିଷ୍ଟମଟାରେ ସେଥିରେ ଜମିନଦାର ମାନେ ଆପଣଙ୍କର ଓନର ନଥିଲେ, ଲ୍ୟାଣ୍ଡର ଓନର ନଥିଲେ। ଓକେ, ସେମାନେ କେବଳ ରେଭିନ୍ୟୁ କଲେକ୍ଟର ଥିଲେ, ରାଜାଙ୍କ ତରଫରୁ ସେମାନେ ନିଯୁକ୍ତି ପ୍ରାପ୍ତ ହଉଥିଲେ, ରାଜାଙ୍କୁ ସେମାନେ କଣ ସାହାଯ୍ୟ କରୁଥିଲେ କେବଳ ରେଣ୍ଟିଂ କଲେକ୍ସନ କରିବାରେ ବା ଲ୍ୟାଣ୍ଡ ରେଭିନ୍ୟୁ କଲେକ୍ସନ କରିବାରେ। ଏବେ କିନ୍ତୁ ସିଚୁଏସନ୍ ଆପଣଙ୍କ ଚେଞ୍ଜ ହେଇଗଲା, ଏବେ କଣ ହେଲା, ଜମିନଦାର ଆଣ୍ଡ ରେଭିନ୍ୟୁ କଲେକ୍ଟର ଆର୍ ରେକଗ୍ନାଇଜ ଆଜ୍ ଲ୍ୟାଣ୍ଡ ଓନର। ଯେତିକି ବି ଆଚ୍ଛା, ଜମିନଦାରୀ କହିଲେ କଣ, ଜମିନଦାରୀ କହିଲେ ଆପଣଙ୍କର ଯୋଉଠି ବହୁତ ଗୁଡ଼ାଏ ଭିଲେଜ ଥିବ ସେଥିରେ ଜଣକୁ ଅନର କରାଯିବ ତାକୁ ଜମିଦାର ବୋଲି କୁହାଯାଏ। ତ ଆପଣଙ୍କ ଏଠି କଣ ହେଲା, ଜମିନଦାରକୁ ବର୍ତ୍ତମାନ ଲ୍ୟାଣ୍ଡ ଅନର ଭାବରେ ଘୋଷଣା କରାଗଲା, ଆଉ ଖାଲି ସେତିକି ନୁହଁ,
ए जो राइट ऑफ ओनरशिप टा मेड हेरिडेटरी एंड ट्रांसफरेबल ओके ओनरशिप ऑफ लैंड एटी ओनर किए हेले जमींदार हेले ओके जमींदार हेले एटा भी कोन हेरिडेटरी रहिला हेरिडेटरी एंड ट्रांसफरेबल ओके ट्रांसफरेबल माने आपन जहाँ को चाहिए ताको सेटा देई पारे हेरिडेटरी माने वंशानुक्रमिक भाव रे या पूर्व एमती फीचर थिला कि इंडिया रे नथिला ইংরেজ আপনার ইংরেজ কোচি মোগল মানক টাইম রে বি নথিলা কোন পাই না সেমানে অফিসিয়াল আপয়েন্টমেন্ট করুথিলে আপনার রেভিনিউ আদায় করিয়া পাই এবে কিন্তু বহুত গুডে গাঁ কু গটে জমিদার বা এস্টেট ঘোষণা করি কি তার মালিক ভাবরে জমিদার মানক প্রেজেন্ট করা গলা আউ সেমানে সেটা বংশানুক্রমিক মালিক বা হেরিডিটারি হই গলে আউ সেটা যাহাকু চাইলে তাকু সেমানে ট্রান্সফার করি পারলে আগ্রে সেটা করি হউ নথিলা আগ্রে জনে কেমতি আপন আপন আমর কেন্দুঝর কলেক্টর কোন এবে ট্রান্সফার কর দেব তা জেলা টাকু হউ কাকু সেমতি নহ কোন পানে সি অনর নহ তাকু গভর্নমেন্ট আপয়েন্টমেন্ট করিছে এবে কিন্তু সেই জিনিসটা এটি জমিদারি কেসরে আমি অলগা দেখিবাকু পাইলে ওকে তাহলে আপন কইবে তাহলে পিজান্ট মানকর কোন হলা দেখো পূর্বরু পিজান্ট্রি মানে ল্যান্ড ল্যান্ড ର ଓନର ପିଜାଣ୍ଟ ହେଇଥିଲା ରାଜା ମାନେ ଇଭାକୁଏସନ କାହାରିକୁ କରୁନଥିଲେ ସେମାନଙ୍କର ରେଭିନ୍ୟୁ ଡିମାଣ୍ଡ କମ୍ପାରେଟିଭଲି କମ୍ ଥିଲା ବ୍ରିଟିଶ ମାନଙ୍କ ତୁଳନାରେ ପ୍ରଡକ୍ସନ ଭଲ ହଉଥିଲା ରାଜା ମାନେ ସିଚୁଏସନ ଦେଖିକି ଆପଣଙ୍କର ଯୋଉ ରେଭିନ୍ୟୁ ଗୁଡାକୁ ଆପଣଙ୍କର ରିବେଟ୍ ଦଉଥିଲେ ମାଫ କରିଦଉଥିଲେ କିନ୍ତୁ ତା ଛଡା ସେମାନେ ହେରିଡିଟାରୀ ରାଇଟ୍ ପାଉଥିଲେ ପିଜାଣ୍ଟରେ ଏବେ କିନ୍ତୁ ଯୋଉ ସଏଲ ଉପରେ আপন সয়েল উপরে যে পিজান্ট্রি মানকর বা কৃষক মানকর যে অধিকার থিলা যে তাঙ্কর পরম্পরাগত অধিকার থিলা বা কাস্টমারি রাইটস থিলা ও ইয়া রিডিউস টু মিয়র টেনার সেমানকু সেথিরু বঞ্চিত করাগলা এবে আও সেমানে মালিক নুহতি মিন্স মু যে জায়গাটা খুঁন্ট কাটিকি তৈরি করিলে আম এপটে খুঁন্ট কাটি জায়গা বলি কুয়াযায় মিন্স এপটে সব জঙ্গল থিলা যিয়ে যেটা কাটিকি সফা কলা সেই জায়গাটা তার সেটাকে খুঁন্টি কাটি জমি বলে কুয়াযায় আপনার মু সেটার মালিক থিলি মতে সেটা রাজা বি মান্যতা দিয়েছিলে কইছিল যে সেই জায়গাটা তোর তুই সেটা তৈরি করছু তোর তারপরে তোর ছুয়া পিলা ইত্যাদি সমস্ত খাইবে এই কথাটা লা কিন্তু হঠাৎ কি সেই সিস্টম রে চেঞ্জেস আসিগলা এবে কুহা গলা যে সেই যে জায়গাটা যে তুই তৈরি করছু সেই জায়গাটা তোর নুহ তার মালিক কিয়ে যে জমিদার যে নেইছে সিয়ে চাহিলে রখিব সিয়ে চাহিলে বাহার করিব তো যে সেলফ সফিসিয়েন্ট মু সেইথিপাই কয়ে পিজান্ট্রি ওয়ানটা আপনার এইটু বাহারা কোন পাইলা পিজান্ট যাহাকু কুয়াযায় সিয়ে ল্যান্ড র অনর নুহ ইন্ডিয়ার পূর্বরু ফার্মর থিলে পিজান্ট নথিলে হ্যাঁ ইউরোপরে পিজান্ট থিলে ইউরোপরে কোন পাইনা যে এস্টেটটা রহুথিলা মিন্স যেতবে ফিউডালিজম পিরিয়ড রে আপনার আপনার এইটা গোটে মনে কর এস্টেট এস্টেট র মালিক হচ্ছেন জন লর্ড থিবে যে সিয়ে তাঙ্ক পাখে যে মানে কাম করছেন সেই মানে হচ্ছেন পিজান্ট কোন পাই না তাঙ্কর ওনরশিপ নাই সেমানে কেবল লর্ড কো পাখরে কাম করছেন তাহলে মজুরি নউছেন কিন্তু ইন্ডিয়ার সে প্রকার ব্যবস্থা নথিলা আর সেই ব্যবস্থাটা আপনার এই ইস্ট ইন্ডিয়া কোম্পানি দ্বারা আরম্ভ হলা তা পরঠু আপনার পিজান্ট্রি ওয়ার্ড ব্যবহার হওয়ার আমি দেখুছি তা পূর্বরু নহলে সেমানে ল্যান্ড ওনর থিলে আপনার ফার্মর থিলে আমার পুরা বৈশ্য আর শূদ্র মানে পার্টিকুলারলি বৈশ্য কমিউনিটি বিশেষ কি পরবর্তী পর্যায়ে কৃষক মানে তো শূদ্রে পরিণত হয়ে যাইলে শূদ্র মানক পাখে আপনার ল্যান্ড র ওনরশিপ রহুতলা ওকে ইয়া পূর্বরু কিন্তু আপনার নথিলা ইয়া পূর্বরু জমিদার আর রেভিনিউ কলেক্টর মানক ল্যান্ড ওনরশিপ রাইট নথিলা এবে সেমানকর ল্যান্ড ওনরশিপ রাইট হয়ে গলা আর পিজান্ট্রি মানকর চলে গলা মিন্স এক্সাক্টলি ইউরোপিয়াল ফিউডাল লাইন রে ইন্ডিয়া রে সে ব্যবস্থা আমি দেখিবা পাই পাইলে ওকে সেকেন্ড ফিচর গলা মু ভাবুছি ক্লিয়ার হয়ে যাইতিবে ফার্স্ট যদি কহিবা ফিক্স ল্যান্ড রেভিনিউ সেকেন্ড ওনরশিপ অফ ল্যান্ড থার্ড যে ফিচর থিলা সে থার্ড ফিচর হচ্ছে সনসেট ক্লজ ওকে সনসেট ক্লজ সনসেট ক্লজ সনসেট ক্লজ হচ্ছে অ্যাকচুয়ালি জমিদার ওয়াজ রিকোয়ার্ড টু পে হিজ রেভিনিউ অন দ্য ডিউ ডেট ইভিন ইফ দ্য ক্রপ হ্যাড ফেল এই সেন্টেন্সটা কু লক্ষ্য মানে লিখি থাকুন ওকে জমিদার ওয়াজ রিকোয়ার্ড টু পে হিজ রেভিনিউ অন দ্য ডিউ ডেট ইভিন ইফ দ্য ক্রপ হ্যাড সরি ফেল যদি আপনার ক্রপ ফেলুয়ার বি হচ্ছে চাষ যদি হউ বি না তাহলে বি আপনার যে ডিউ ডেট দিয়া হয়েছে সেই ডিউ ডেট রে আপন কোন করিবে না যে রেভিনিউ আপন সবমিট করিবে ওকে অ্যাকর্ডিং টু সনসেট ল সনসেট ল হিসাবে আপন কইবে সনসেট ল কোন সনসেট ল হচ্ছে
ଆକ୍ଚୁଆଲି ଆପଣଙ୍କ ଯୋଉ ଦିନ ଡେଟ୍ ଅଛି, ମନେ କରାଯିବ ଆଜି ଆପଣଙ୍କର ଡେଟ୍ ଅଛି 5/5/2024। ଆଚ୍ଛା ଗୋଟେ କଲ୍ଟେ ଅଛି, ମୁଁ ଜଷ୍ଟ ଟିକେ ରିସିଭ ଓକେ। ହଁ ଆମେ କୋଉଠି ଥିଲେ, ସନସେଟ ଲ ମିନ୍ସ ଆପଣଙ୍କର ମନେକର 5/5/2024 ଆପଣଙ୍କର ରେଭିନ୍ୟୁ ପେମେଣ୍ଟ କରିବାର ଅଛି। କେତେ ପର୍ଯ୍ୟନ୍ତ କରିପାରିବେ? ଯେତିକି ପର୍ଯ୍ୟନ୍ତ ସୂର୍ଯ୍ୟାସ୍ତ ହେଇନାହିଁ। ଓକେ, ସୂର୍ଯ୍ୟାସ୍ତ ପୂର୍ବରୁ, ମାନେ ସୂର୍ଯ୍ୟ ଯଦି ଅସ୍ତ ହେଇଗଲେ ତାହେଲେ ଆପଣଙ୍କର ସରିଲା, ଆପଣଙ୍କ ଜମିଦାରୀ ନିଲାମ ହେଇଯିବ ଆଉ କାହାକୁ। ଓକେ, ୟାକୁ ହିଁ ସନସେଟ ଲ ବୋଲି କୁହାଯାଉଛି। ଓକେ, ଆପଣଙ୍କ ସେଇ ଭୂମିଟାକୁ ବିକି ଦେବେ ସେମାନେ। ଆପଣଙ୍କର ପେମେଣ୍ଟ କରିବାର ଅଛି ସୂର୍ଯ୍ୟାସ୍ତ ପୂର୍ବରୁ, ଟାଇମ ନୁହଁ, ତାର ନିୟମ ହେଉଛି ସୂର୍ଯ୍ୟ ଅସ୍ତ ହେଲା ପର୍ଯ୍ୟନ୍ତ, ତାକୁ ହିଁ ସନସେଟ ଲ ବୋଲି ସେମାନେ କହୁଥିଲେ। ଆପଣଙ୍କର ତା ପୂର୍ବରୁ ଯାଇକି ପହଞ୍ଚିକି ଆପଣଙ୍କର ପେମେଣ୍ଟ କରିବାର ଅଛି, ସେ ଚାଷ ହଉ ଚାଷ ନ ହଉ, ଆପଣ ଆଦାୟ କରିଛନ୍ତି କରିନାହାନ୍ତି, ଯାହା ବି କରନ୍ତୁ ଆପଣଙ୍କୁ ଯାଇକି ସେଠି ଦେବାକୁ ପଡିବ। ଯଦି ନ ଦେବେ ତାହେଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ନିଲାମ ହେଇଯିବ। ଏଇଟା ହଉଛି ସନସେଟ କ୍ଲୋଜ। ଏଇଗୁଡା ହଉଛି ତିନିଟା ଫିଚର୍ସ ଆପଣଙ୍କର ପର୍ଟିକୁଲାରଲି ଯଦି କହିବା, ଯୋଉଟାକି ଆପଣଙ୍କର ପରମାନେଣ୍ଟ ସେଟେଲମେଣ୍ଟରେ ଆପଣଙ୍କର ଥିଲା। ବିଶେଷ କି ପରମାନେଣ୍ଟ ସେଟେଲମେଣ୍ଟର ବେନିଫିଟ୍ସ ଗୁଡାକୁ ଯଦି ଆମେ ଦେଖିବା, ମୁଁ ଭାବୁଛି ଫିଚର୍ସ ବୁଝିପାରିଥିବେ। ତିନିଟା କି ଟର୍ମ ମନେ ରଖନ୍ତୁ, ଫିକ୍ସ ଲ୍ୟାଣ୍ଡ ରେଭିନ୍ୟୁ, ଅନରସିପ୍ ଅଫ୍ ଲ୍ୟାଣ୍ଡ, ଆଉ ସନସେଟ୍ କ୍ଲୋଜ୍। ଓକେ, ବେନିଫିଟ୍ ସେମିତି ଯଦି କହିବା ଆପଣଙ୍କର, ପ୍ରଥମ ବେନିଫିଟ୍ ତ କମ୍ପାନୀ ପାଇଁ ଏଇଆ ଥିଲା ଯେ ଡିଲିଂ ୱିଥ୍ ଏ ଫ୍ୟୁ ଜମିଦାର ୱାଜ୍ ମଚ୍ ଇଜିଅର୍ ଦାନ୍ ଲାକ୍ସ ଅଫ୍ କଲ୍ଟିଭେଟର। ଏତେ ଜଣ ଲୋକ ପାଖରୁ ଅଫିସିଆଲ ଆପଏଣ୍ଟମେଣ୍ଟ କରିକି ଲ୍ୟାଣ୍ଡ ରେଭିନ୍ୟୁ ଆଦାୟ କରିବାଟା ଗୋଟେ ବହୁତ ବଡ ବ୍ୟୁରୋକ୍ରାଟିକ ସିଷ୍ଟମର ଆବଶ୍ୟକତା ଅଛି। ତାର ବଦଳରେ ଏଠି କିଛି ଜମିଦାରକୁ ହିଁ ସେମାନେ ଡିଲିଂ କରୁଥିଲେ। ଡିଲିଂ ୱିଥ୍ ଫ୍ୟୁ ଜମିଦାର ୱାଜ୍ ମଚ୍ ଇଜିଅର ଆପଣଙ୍କର, କମ୍ପାରେଟିଭଲି କୌଣସି ଅଫିସିଆଲର ଆବଶ୍ୟକତା ନାହିଁ। ନେକ୍ସଟ, ଇଏ ହେଲା ପ୍ରଥମ ବେନିଫିଟ ଥିଲା। ସେକେଣ୍ଡ ଯଦି କହିବା, ଷ୍ଟାବିଲିଟି ଇନ୍ ଇନକମ। ଆପଣଙ୍କର ଷ୍ଟାବିଲିଟି ଇନ୍ ଇନକମ, ଇନକମରେ ଷ୍ଟାବିଲିଟି ମିଳିଯାଇଥିଲା କମ୍ପାନୀକୁ, ଆଉ ଯୋଉଟା କି ଜରୁରୀ ଥିଲା। କ'ଣ ପାଇଁ ନା ସେତେବେଳେ ସେମାନେ ଏକ୍ସପାନସନ୍ କରୁଥିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ଇଣ୍ଡିଆରେ ଏକ୍ସପାନସନ୍ କରୁଥିଲା, ତାର ମିଲିଟାରୀ ସ୍ପେଣ୍ଡିଂ ପାଇଁ, ଆର୍ମି ମେଣ୍ଟେନାନ୍ସ ପାଇଁ ପଇସାର ଆବଶ୍ୟକତା ଥିଲା, ଯୋଉଟା କି ସେ ପାଇ ଯାଇଥିଲେ। ଓକେ, ଇଏ ଥିଲା ବେନିଫିଟ। ଏବେ ଆସିବା କିଛି ଇସ୍ୟୁଜ ଯୋଉଗୁଡା କି ଆପଣଙ୍କର ଫେସ୍ଟ କରିଥିଲା ବୋଥ କମ୍ପାନୀ ଆଉ ଆପଣଙ୍କର ଜମିନଦାର ମାନେ। ଓକେ, କି ଇସ୍ୟୁଜ, କଣ ସବୁ କି ଇସ୍ୟୁଜ ସବୁ ଥିଲା? ପ୍ରଥମ କଥା, ଆପଣଙ୍କ ଜମିନଦାର ମାନଙ୍କର ଇସ୍ୟୁ କଣ ଥିଲା ଦେଖିବା। ଓକେ, ଜମିନଦାର ମାନଙ୍କର କଣ ଇସ୍ୟୁ ଥିଲା? ପ୍ରଥମ କଥା ହଉଛି, ଯୋଉ ପ୍ରଥମେ ସେମାନେ ଯୋଉ ଇନିସିଆଲ ଫିକ୍ସେସନ ଅଫ୍ ରେଭିନ୍ୟୁ କରିଥିଲେ, ଓକେ, ପ୍ରଥମ ଆପଣଙ୍କର ଯୋଉଟା, ଦ୍ୟାଟ ୱାଜ୍ ମେଣ୍ଟ ଅର୍ବିଟ୍ରାରିଲି, ମିନ୍ସ ଆପଣଙ୍କ ମାନେ କଣ ଖାମଖିଆଲ ଭାବରେ ସେମାନେ କରିଦେଇଥିଲେ, ୱିଦାଉଟ୍ କନସଲଟେସନ ୱିଥ୍ ଦ ଜମିଦାର। ସେଇ ସମୟର ଜମିଦାର ମାନେ ଯୋଉମାନେ ଥିଲେ, ଆପଣଙ୍କ ଯୋଉମାନେ ରେଭିନ୍ୟୁ କଲେକ୍ସନ କରୁଥିଲେ, ସେମାନଙ୍କ ସହିତ କୌଣସି ପ୍ରକାର ବୁଝାମଣା ନ କରିକି ଏମାନେ ଅର୍ବିଟ୍ରାରିଲି ଆପଣଙ୍କର ଫିକ୍ସ କରିଦେଇଥିଲେ ଲ୍ୟାଣ୍ଡ ରେଭିନ୍ୟୁଟାକୁ। ଓକେ, ରେଜଲ୍ଟ କଣ ହେଲା? ଆପଣଙ୍କର ବହୁତ ହାଇ ସେମାନେ ଆପଣଙ୍କର ଫିକ୍ସ କରିଥିଲେ, ରେଭିନ୍ୟୁ ରେଟ୍ସ ଆର୍ ଫିକ୍ସଡ ସୋ ହାଇ। ଓକେ, ରେଭିନ୍ୟୁ ରେଟ୍ଟା ବହୁତ ହାଇ ଫିକ୍ସ, ଅର୍ବିଟ୍ରାରିଲି କରିଥିଲେ, କୌଣସି ପ୍ରକାର ସର୍ଭେ କରାଯାଇନଥିଲା, ହାଇ ଫିକ୍ସ କରାଯାଇଥିଲା। ରେଜଲ୍ଟ, ଜମିଦାର ଫାଉଣ୍ଡ ଇଟ୍ ଡିଫିକଲ୍ଟ ଟୁ ପେ, ଜମିଦାର ମାନେ ଦେବା ପାଇଁ ସକ୍ଷମ ହେଇପାରୁ ନଥିଲେ। ଓକେ, ଆପଣଙ୍କ ସେଇଥିରେ ପୁଣି ଏନି ୱାନ୍ ହୁ ଫେଲ୍ ଟୁ ପେ ଦ ରେଭିନ୍ୟୁ ଲସ୍ ହିଜ୍ ଜମିଦାରୀ,
ଯଦି ଆପଣ ଦେଇ ନ ପାରୁଛନ୍ତି ଆପଣଙ୍କ ଜମିଦାରୀ ଚାଲିଗଲା, ଏଇଟା ହଉଛି ଗୋଟେ ପ୍ରଥମ ମାନେ ଯୋଉଟା ଇସ୍ୟୁ ଜମିଦାର ମାନେ ଫେସ୍ କରିଥିଲେ। କଣ ପାଇଁ ନା ୟା ପୂର୍ବରୁ ସେମିତି ନଥିଲା, ୟା ପୂର୍ବରୁ ଆପଣଙ୍କ ଯଦି ହଉନଥିଲା ତାହେଲେ ସେଣ୍ଟ୍ରାଲ ଟ୍ରେଜେରୀରୁ ମ୍ୟାନେଜ ହେଇଯାଉଥିଲା, ଯଦି ଅଧିକା ହଉଥିଲା ତାହେଲେ ଆପଣଙ୍କ ସେଟା ସେଣ୍ଟ୍ରାଲ ଟ୍ରେଜେରୀକୁ ଯାଉଥିଲା, ତ ପିଜାଣ୍ଟ କିମ୍ବା ଜମିଦାରଙ୍କ ଉପରେ ବର୍ଡନ ନଥିଲା। କିନ୍ତୁ ଏବେ ଆପଣଙ୍କର ଦେଖିବାକୁ ମିଳିଲା ଯେ ବୋଥ ପିଜାଣ୍ଟ ଆଉ ଜମିଦାରଙ୍କ ଉପରେ ଗୋଟେ ପ୍ରକାର ବର୍ଡନ ଆସିଗଲା। ଓକେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ବହୁତ ଜମିଦାର, ଓକେ ଯୋଉ ଓଲ୍ଡ ଜମି ପ୍ରଥମେ କଣ କରିଥିଲେ, ଯୋଉ ଓଲ୍ଡ ଜମିଦାର ଯୋଉମାନେ ଥିଲେ ସେମାନଙ୍କୁ ସେମାନେ ପରମାନେଣ୍ଟ ଜମିଦାର ଭାବରେ କନଭର୍ସନ କରିଦେଇଥିଲେ। କିନ୍ତୁ କଥାଟା ହଉଛି ସେମାନେ ଯୋଉ ରେଭିନ୍ୟୁଟା ଫିକ୍ସ କଲେ ସେଟା ସେ ଜମିଦାର ମାନଙ୍କୁ ନ ଜଣେଇକି ଫିକ୍ସ କଲେ, ତାଙ୍କ ସାଇଡରୁ କମ୍ପାନୀ ଫିକ୍ସ କଲା ରେଜଲ୍ଟ ଏଇ ଜମିଦାର ମାନଙ୍କ ଭିତରୁ। ତା ଛଡା ଏଇ ଯୋଉ ଓଲ୍ଡ ଜମିଦାର ମାନେ ଥିଲେ ସେମାନେ କଣ ଥିଲେ, ଲୋକମାନଙ୍କ ପାଖ ଲୋକ ଥିଲେ, ମିନ୍ସ ଆମ ଗାଁର ଜମିଦାର ଆମ ଗାଁ ଲୋକଟା ସିଏ ଆମ ମାନଙ୍କ ଭିତରୁ ଜଣେ, ତ ସେମାନେ ଲୋକମାନଙ୍କର ସେଣ୍ଟିମେଣ୍ଟକୁ ବୁଝି ପାରୁଥିଲେ, କାର ହେଇଛି କାର ନାହିଁ ସେମାନେ ସେମିତି ବହୁତ ହାର୍ସ ଆଦାୟ କରିପାରୁନଥିଲେ। ରେଜଲ୍ଟ ସେମାନେ ଠିକ ସମୟରେ ରେଭିନ୍ୟୁ ଦେଇପାରିଲେ ନାହିଁ, ସନସେଟ କ୍ଲୋଜ୍ ଅଛି ସେଥିରେ, ସେଇଥିରେ ପୁଣି ଲୋକ ଦେଇପାରୁନାହାନ୍ତି ଷ୍ଟ୍ରଗଲ୍ କରୁଛନ୍ତି। ସେମିତି କେସରେ ଏଇ ଯୋଉ ଓଲ୍ଡ ଜମିଦାର ମାନେ ଥିଲେ, ଅଧିକାଂଶ ଓଲ୍ଡ ଜମିଦାରଙ୍କର ଜମିଦାରୀ ଆପଣଙ୍କର ଯଦି ବା ପ୍ରଥମେ ମାଲିକାନା ସତ୍ତ୍ୱ ଦିଆ ହେଇଥିଲା କିନ୍ତୁ ସନସେଟ କ୍ଲୋଜ୍ ଯୋଗୁଁ ତାଙ୍କର ସେ ଜମିଦାରୀ ଗୁଡା ଆପଣଙ୍କର ଚାଲି ଯାଇଥିଲା। ଓକେ ନ୍ୟୁମରସ ଜମିଦାରୀ ଯୁ ଆର ଅକ୍ସନ୍ଡ ଅଫ୍ ବାଇ ଦ କମ୍ପାନୀ। ଓକେ ତ ରେଜଲ୍ଟ କଣ ହେଲା, ଡିସପ୍ଲେସମେଣ୍ଟ ଅଫ୍ ଅରିଜିନାଲ ଜମିଦାର, ଯୋଉମାନେ ଅରିଜିନାଲ ଜମିଦାର ଥିଲେ, ଯୋଉମାନେ କୃଷି ସହିତ ଜଡିତ ଥିଲେ, ଯୋଉମାନଙ୍କ ଦ୍ୱାରା ଚାଷ ଭଲ ହେଇପାରିଥାନ୍ତା, ସେମାନେ ଆପଣଙ୍କର ଚାଲିଗଲେ। ଓକେ ଆପଣ ଆଶ୍ଚର୍ଯ୍ୟ ହେବେ, ବାଇ 1850 ନିୟରଲି ହାଫ୍ ଅଫ୍ ଦ ଲ୍ୟାଣ୍ଡେଡ୍ ପ୍ରପର୍ଟି ଅଫ୍ ବେଙ୍ଗଲ ହାଡ୍ ବିନ୍ ଟ୍ରାନ୍ସଫର୍ଡ ଫ୍ରମ୍ ଦ ଓଲ୍ଡ ଜମିଦାର୍ସ ଟୁ ମର୍ଚାଣ୍ଟ ଏଣ୍ଡ ଅଦର ମନିଡ୍ କ୍ଲାସ। ଆପଣଙ୍କୁ ଗୋଟେ କହୁଛି, ଗୋଟେ ସେଟା ଫକୀରମୋହନ ସେନାପତିଙ୍କର ଲେଖା କିମ୍ବା ଆଉ କଣ ମୋତେ ଠିକ ସେ ମନେ ପଡ଼ୁନି, ଫକୀରମୋହନ ସେନାପତିଙ୍କର ହିଁ ଲେଖା ବୋଧେ କଣ ସେଟା, ଗୋଟେ ଯୋଉ ଜମିଦାର ଆପଣଙ୍କର ଥା ସେ ତା ସବୁ ନିଲାମ ଫିଲାମ ହେଇଯାଏ କଣ ସେଟା ମନେ ପଡ଼ୁନି, ସେ ଗପଟା କାହାଣୀଟା ନା, ସେଠି ସେଇ ଜିନିଷଟା ଦେଖେଇଛି ଆପଣ କଣ କି କୋଉ ମାନେ ମର୍ଚାଣ୍ଟ ଥାନ୍ତି, ମାନେ କଣ କି ଯୋଉଦିନ ସନସେଟ ଲ ହୁଏ ଆପଣଙ୍କୁ ଦିଆ ହେଇଛି ଯୋଉଦିନ, ସେଦିନ ଆପଣଙ୍କ କାଲକାଟାର ଯୋଉ ପଇସା ବାଲା ଲୋକ ଅଛନ୍ତି ଯୋଉମାନେ, ସେ ମର୍ଚାଣ୍ଟ ହୁଅନ୍ତୁ କିମ୍ବା ଏନି ଅଦର ହୁଅନ୍ତୁ, ସେମାନେ ଯୋଉମାନେ ମନି ଲେଣ୍ଡିଂ ବିଜନେସ ରେ ଥାନ୍ତି ସେମାନେ କଣ କରନ୍ତି, ଯାଇକି ସେଇଠି ଯୋଉଠି ଆପଣଙ୍କ ଯୋଉଠି ରେଭିନ୍ୟୁ ଆଦାୟ ହୁଏ ଡିପୋଜିଟ କରାଯାଏ ସେଠି ଯାଇକି ଜମା ହେଇଯାଇଥାନ୍ତି, ଦେଖିବେ କିଏ ଆସିଲା କିଏ ଦେଇପାରିଲା ନ ଦେଇପାରିଲା, ନହେଲେ ନିଲାମ ହବ ଆପଣଙ୍କ ସେଇ ଜମିଦାରୀ ଆଉ ଏମାନେ ନିଲାମ ନେଇଯାନ୍ତି। ନା 6 ମାଣ 8 ଗୁଣ୍ଠ ନୁହଁ, ସେଟା ଆପଣଙ୍କର ଗୋଟେ ଗଳ୍ପ ସ୍ୱଳ୍ପରେ ଅଛି, ଆପଣଙ୍କର ପାର୍ଟ 1ରେ ଅଛି, କଣ ସେଟା ସେ ଗପଟା ନା ମନେ ପଡ଼ୁନି, ମୁଁ ଆପଣଙ୍କୁ ଦେଖିବା ନେକ୍ସଟ କ୍ଲାସରେ ମୁଁ କହିଦେବି ନହେଲେ। ସେ ଗପଟରେ ସେଟା ଦେଖେଇଛି ଆପଣ ଫକୀରମୋହନ ସେନାପତି ଲେଖିଛନ୍ତି ଯେ କେମିତି ଭାବରେ ସେଟାକୁ ଆପଣଙ୍କର ଏଇ ଯୋଉ ଜଣେ ଧୂଆଁ ପତ୍ର ବେପାରୀ ଥାନ୍ତି ସିଏ ଆପଣଙ୍କର କଣ କରିଥାନ୍ତି, ଜମିଦାର କିଣିଥାନ୍ତି। ଓକେ ଯିଏକି ଜଣେ ମର୍ଚାଣ୍ଟ ଜଣେ ଯୋଉମାନଙ୍କର କି ଆକ୍ଚୁଆଲ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ନାହିଁ ସେମାନେ ଆପଣଙ୍କର ତାଙ୍କୁ ଦିଆ ହେଇଥାଏ, ସିଏ କେମିତି ରକ୍ଷଣାବେକ୍ଷଣ କରିପାରନ୍ତି ତାକୁ ନେଇକି ଷ୍ଟୋରିଟା ହେଇଛି। ତ ଯାହା ବି ଏଇଟା ହେଲା ଇସ୍ୟୁଟା ଥିଲା, ଯୋଉ ନୂଆ ଜମି ଆପଣ ଦେଖିଲେ, ଆମେ କଣ ଦେଖିଲେ ଅଧା ଜମିଦାର ଚାଲିଗଲେ ଯୋଉମାନେ ଚାଷ ସହିତ ଜଡିତ ଥିଲେ, ରେଜଲ୍ଟ ଆପଣଙ୍କ ଯୋଉମାନେ ଆସିଲେ ସେମାନେ ଆପଣଙ୍କ କାଲକାଟାରେ ରହିଲେ, ସେମାନେ ଜମିଦାରୀକୁ ଯିବାର ନାହିଁ, ତାଙ୍କ ଗୁମାସ୍ତା ମାନଙ୍କୁ ଆପଣଙ୍କର ଲଗେଇଦେଲେ, ଗୁମାସ୍ତା ମାନେ ମନ ଇଚ୍ଛା ଆଦାୟ କଲେ, ଲୋକମାନଙ୍କୁ ପିଟିଲେ ମାରିଲେ ଯିଏ ଯାହା ପାରିଲେ କଲେ, ଆଣିକି ଡିପୋଜିଟ କଲେ ପଇସା। ତ ଏମିତି ସିଚୁଏସନରେ ଆପଣଙ୍କ କମ୍ପ୍ଲିଟଲି ଯଦି କହିବା କଣ ହେଲା ନା, ଯୋଉ ସିଷ୍ଟମଟା ଥିଲା ଆପଣଙ୍କ ଯୋଉ ରେଭିନ୍ୟୁ କଲେକ୍ସନ ଆଉ ଏଗ୍ରିକଲଚର ସିଷ୍ଟମଟା ସେଟା କମ୍ପ୍ଲିଟଲି ଭୁଶୁଡ଼ି ଗଲା, ଆଉ ଯୋଉ ଓଲ୍ଡ ଜମିଦାରୀକୁ ରିପ୍ଲେସ୍ କଲା ଆପଣଙ୍କ ନୂଆ ପ୍ରକାର ଜମିଦାରୀ। ଆପଣଙ୍କୁ ଗୋଟେ ହିନ୍ଦୀ ଫିଲ୍ମଟେ ବି କହୁଛି, ଗୋଟେ ହିନ୍ଦୀ ଫିଲ୍ମଟେ ହେଉଛି ଇତିହାସ ଆପଣଙ୍କର, ଅଜୟ ଦେବଗନଙ୍କର ହୁଏତ ଦେଖିଥାଇ ପାରନ୍ତି, ସେଇ ମୁଭିଟାରେ ବି ଗୋଟେ ସେଇ କାଇଣ୍ଡ ଅଫ୍ ଜିନିଷ ଆପଣଙ୍କର ଦେଖେଇଛି। ସେ ଯୋଉ ରାଜବବର ଯିଏ ବିଲିୟାନ ଥାନ୍ତି ଆପଣଙ୍କ, ସିଏ ଜଣେ ସହରୀ ଜମିଦାର, ସେ ଗାଁକୁ ଯାଆନ୍ତି, ସେ ଗାଁରେ ଆପଣଙ୍କର ନାଚ ଗୀତ ହଉଥିବ, ସେଠି ଯାଉ ଝିଅକୁ ପସନ୍ଦ ହେଲା ତାକୁ ନେଇଗଲେ ଉଠେଇକି, ଏଇ କାଇଣ୍ଡ ଅଫ୍ ଜିନିଷ କଣ ପାଇଁ ସିଏ ସେଇଆ କରୁଥିଲେ ଆପଣଙ୍କ, ସେଠି ବି ସିଏ ଜମିଦାର ହିଁ ଥାନ୍ତି ନା, ସେଟା କଣ ସେଟା ସେଟା ଏଇ ଏଇ ଫେନୋମେନାଟାକୁ ସେଟା ସ କରୁଛି। ଓକେ
ଏଇଟା ଏଇ ଜିନିଷଟାକୁ ସୋ କରୁଛି ଯେ କେମିତି ଏଇ ଯୋଉ ସହରୀ ଜମିଦାର ମାନେ ଯୋଉମାନେ ନୂଆ ପ୍ରକାର ଯୋଉମାନେ କି ଆପଣଙ୍କ ଯୋଉମାନେ ଜମିଦାରୀ ହାସଲ କରିଥିଲେ ସେମାନେ କେମିତି ପ୍ରକାର ଅତ୍ୟାଚାର କରୁଥିଲେ ସେଗୁଡାର କାହାଣୀ ସେଗୁଡାର ଦେଖା ହେଇଛି। ତାଙ୍କର ଗାଁ ଲୋକମାନଙ୍କ ସହିତ କୌଣସି ପ୍ରକାର ସେଣ୍ଟିମେଣ୍ଟ ହିଁ ନଥିଲା। ଓକେ, ଇଏ ହେଲା କଥା। ତ ଜମିଦାର ମାନେ ଯୋଉ ଲଷ୍ଟ ଦେୟାର ଜମିଦାରୀ, ଓକେ, ଟ୍ରାଡିସନାଲ ଜମିଦାର, ତାଙ୍କୁ ରିପ୍ଲେସ କଲେ କିଏ, ଯୋଉ ନୂଆ ମର୍ଚାଣ୍ଟ ଜମିଦାର କ୍ଲାସ ବୋଲି ଆମେ କହିପାରିବା, ପଇସାବାଲା ଲୋକ ଯୋଉମାନେ ଥିଲେ। ନେକ୍ସଟ ଯଦି କହିବା ଆପଣଙ୍କର, ଓକେ, ଆପଣଙ୍କ କଲ୍ଟିଭେଟର୍ସ ମାନେ କଣ ପ୍ରୋବ୍ଲେମ ଫେସ୍ କରିଥିଲେ, କଲ୍ଟିଭେଟର୍ସ ଯୋଉମାନେ ଆକ୍ଚୁଆଲି କୃଷି କରୁଥିଲେ, ଏମାନେ କଣ ପ୍ରୋବ୍ଲେମ ଫେସ୍ କରିଥିଲେ। ଜମିଦାର ତ ଆମେ ଦେଖିଲେ ସେମାନେ କଣ କରୁଥିଲେ, କଲ୍ଟିଭେଟର୍ସ ଫାଉଣ୍ଡ ଦ ସିଷ୍ଟମ ଏକ୍ସଟ୍ରିମଲି ଅପ୍ରେସିଭ, ଓକେ, କମ୍ପ୍ଲିଟଲି ଅପ୍ରେସିଭ ଫିଲିଂ କରିଥିଲେ ଆପଣଙ୍କର କଲ୍ଟିଭେଟର ମାନେ। କଣ ପାଇଁ, ପ୍ରଥମ କଥା ତ ହଉଛି ଦୁଇଟା କାରଣ ଯୋଗୁଁ ଆପଣଙ୍କର, ଗୋଟେ ହଉଛି ହାଇ ରେଣ୍ଟ, ଓକେ, ହାଇ ରେଣ୍ଟ, ସେକେଣ୍ଡ ରିଜନ ହଉଛି ଆପଣଙ୍କର ରାଇଟ ଅନ୍ ଲ୍ୟାଣ୍ଡ, ଓକେ, ଇନସିକ୍ୟୁରିଟି, ଇନସିକ୍ୟୁରିଟି ଓଭର, ଓକେ, ଲ୍ୟାଣ୍ଡ ଓନରସିପ। ଓକେ, ପ୍ରଥମ କଥା ହଉଛି ରେଣ୍ଟ ଏତେ ଅଧିକା ଥିଲା, ଓକେ, ଆପଣଙ୍କର ଯେ ସେମାନେ ଦେଇ ହିଁ ପାରୁନଥିଲେ। ଆପଣଙ୍କ ଯେତିକି ଚାଷ କରୁଥିଲେ, ସତ କହିଲେ ଆମେ ଯୋଉ କୁହନ୍ତିନି ନା, ଆମେ ଦେଶ ସ୍ଵାଧୀନ ହେଲେ, ସ୍ଵାଧୀନତା ହେଲେ କଣ ପାଇଁ, ସ୍ଵାଧୀନ ହେବାର ମାନେ କଣ, ଏଇଆ ହଉଛି ତାର ମାନେ, ଆଉ କିଛି ନୁହଁ। ଆପଣ ସେତେବେଳେ ଲ୍ୟାଣ୍ଡ ରେଭିନ୍ୟୁ ଡିମାଣ୍ଡଟା ଏତିକି ପରିମାଣରେ ଥିଲା ଯେ ଆପଣଙ୍କ ପାଖରେ ଖାଇବା ପାଇଁ ବି ବଳୁନଥିଲା। ଆପଣ ଯେମିତି କାମ କରୁଥିଲେ ଷ୍ଟେଟ ପାଇଁ, ଆପଣଙ୍କ ପାଖରେ କିଛି, ଭାରତ ଏତେ ଗରିବ ହେଲା କଣ, ଭାରତରେ ଏତେ କୁରୀତି କୁପ୍ରଥା ଜନ୍ମ ନେଲା କେମିତି ଆପଣଙ୍କ, ଏଇଥିପାଇଁ, ଆଉ ନହେଲେ କିଛି ନୁହଁ ଆପଣଙ୍କ। ଓକେ, ଏଇ ସବୁ ଜିନିଷ ପାଇଁ ଯେତିକି ପର୍ଯ୍ୟନ୍ତ ଆଫ୍ଲୁଏନ୍ସି ଥିଲା କୌଣସି ପ୍ରୋବ୍ଲେମ ନଥିଲା, କିନ୍ତୁ କିଛି କିଛି ପଲିସି ଯୋଗୁଁ କିଛି ରୁଲର୍ସ ମାନଙ୍କର ଦେଶଟା ଆମର ଏମିତି ଅବସ୍ଥାକୁ ପହଞ୍ଚିଗଲା। ଓକେ, ଏତେ ରେଭିନ୍ୟୁ ଡିମାଣ୍ଡ ଥିଲା, ସେଇଥିରେ ପୁଣି ଯୋଉ ନୂଆ ଜମିଦାର ମାନଙ୍କର ଅତ୍ୟାଚାର, ଲାଠିବାଲା ସବୁ ରଖୁଥିଲେ, ଯିଏ ନ ଦଉଥିଲା ତାକୁ ପିଟୁଥିଲେ, ମାରୁଥିଲେ, 6 ମାଣ 8 ଗୁଣ୍ଠରେ ତ ଆମେ ଏକ୍ସଟ୍ରିମ ଜିନିଷ ବି ସବୁ ଦେଖିବା ପାଇଁ ପାଆନ୍ତି। ଓକେ, ଫକୀର ମୋହନ ସେନାପତି ଯୋଉ ଲେଖିଛନ୍ତି, ତ ସେଇ ପ୍ରକାର ଯୋଉ ସିଚୁଏସନ୍ ଆମେ ଦେଖନ୍ତି, ସେଇଥିରେ ଜଣେ କଲ୍ଟିଭେଟରଙ୍କର ମାନେ କିଛି ନଥିଲା କହିଲେ ଚଳେ। ଓକେ, ସେଇଥିରେ ଆପଣଙ୍କର ଏବେ ରିସେଣ୍ଟଲି ଗୋଟେ ଡିବେଟ୍ ବି ହଉଥିଲା ଯେ ସ୍ତ୍ରୀ ମାନେ ବା ମହିଳାମାନଙ୍କୁ ପୁରୁଷମାନେ ସପ୍ରେସ୍ କରିକି ରଖିଥିଲେ, ରେଜଲ୍ଟ ଆପଣଙ୍କର ଆଜି ମହିଳାମାନଙ୍କୁ ସବୁ ଯୋଉ ସୁବିଧା ସୁଯୋଗ ସବୁ ଦିଆହଉଛି ମହିଳାମାନଙ୍କୁ ସପ୍ରେସ୍, କିନ୍ତୁ କଥାଟା ଯଦି ଆକ୍ଚୁଆଲି ଆମେ ହିଷ୍ଟ୍ରିଟାକୁ ଆନାଲିସିସ୍ କରନ୍ତି, ଆପଣଙ୍କ ସେ ସମୟରେ କିଏ ସପ୍ରେସ୍ ନଥିଲା? ଓକେ, ସମସ୍ତେ ହିଁ ସପ୍ରେସ୍ ଥିଲେ, ଲୋକମାନଙ୍କ ପାଖରେ ଖାଇବା ପାଇଁ ସ୍ଟ୍ରଗଲ୍ କରୁଥିଲେ, ଦି ଓଳି ଖାଇବା ଦରକାର 24 ଘଣ୍ଟାରେ। ଓକେ, ଟିଫିନ୍ କଥା କିଏ ପଚାରୁଛି ଆପଣଙ୍କର, ଦି ଓଳି ଖାଇବା ପାଇଁ ଯୋଉଠି ମିଳୁନଥିଲା ସେଠି ସପରେସନର କଥା ଆସିବ କୋଉଠି, କିଏ ଖାଉଥିଲେ ଆପଣଙ୍କର, ନା ପୁରୁଷ ଖାଇବା ପାଇଁ ପାଉଥିଲେ, ନା ମହିଳା ଖାଇବା ପାଇଁ ପାଉଥିଲେ, ପିନ୍ଧିବା ପାଇଁ ପାଉନଥିଲେ, ସେ ଗୋଟେ ଲୁଗାରେ ଆପଣଙ୍କର ପିନ୍ଧିକି ଆପଣଙ୍କର ସେ ମାନେ ପର୍ବ ପୁନେଇ କଣ ହେଲେ ସେଇଥିରେ ଯାହା ମିଳୁଥିଲା, ନହେଲେ କଣ ବାହାଘର ବନ୍ଧା କଣ ହେଲେ କଣ ସେଟା ବି ବାଧ୍ୟ ବାଧକତାରେ ମିଳୁଥିଲା, ସେଇଥିରେ ବି ଯିଏ ବାହାଘର କରୁଥିଲେ ଶୁଦ୍ଧିକ୍ରିୟା କରୁଥିଲେ ସେ ଲୋକମାନେ ବର୍ବାଦ ହେଇଯାଉଥିଲେ, ଯୋଉଠି ଆପଣଙ୍କର ନିହାତି ବେସିକ କଣ କହିବା ପେଟର ଭୋକକୁ ମେଣ୍ଟେଇ ପାରୁନାହାନ୍ତି, ଯୋଉଠି ସେଠି ରାଇଟ୍ସ କଥା ଆସିବ କୋଉଠୁ କୁହନ୍ତୁ, ନା ଏଜୁକେସନ କଥା ଆସିବ କୋଉଠୁ, ହେଲା ସିଚୁଏସନ ମାନେ ଏମିତି ହେଇଯାଇଥିଲା। କିନ୍ତୁ ଆମେ ତାକୁ କେବଳ ଗୋଟେ ସାଇଡକୁ ହିଁ ପକ୍ଷ ନେଇକି ହିଁ ଆମେ ଦେଖନ୍ତୁ, ଛାଡ଼ନ୍ତୁ ସେଆଡ଼କୁ ଯିବାନି, ଯାହା ବି ହଉ, ତ ଇଏ ଥିଲା ଆପଣଙ୍କର ପ୍ରଥମ ସମସ୍ୟା। ସେକେଣ୍ଡ ହଉଛି ଇନସିକ୍ୟୁରିଟି ଅଫ୍ ଲ୍ୟାଣ୍ଡ ରେଭିନ୍ୟୁ, ଓକେ, ସରି, ଲ୍ୟାଣ୍ଡ ଓନରସିପ୍। ଆପଣଙ୍କୁ ପୂର୍ବରୁ ଯୋଉ କଥାଟା ମୁଁ କହୁଥିଲି ସେମାନେ ମାଲିକ ଥିଲେ, ଏବେ ତ ଆଉ ମାଲିକ ହେଇକି ରହିଲେ ନାହିଁ, ଏବେ ଆପଣଙ୍କର ଭଡ଼ାଟିଆ ହେଇଗଲେ, ନିଜ ଜମିରେ ଯୋଉ ଭୂମିଟାକୁ ନିଜେ ସେମାନେ ତିଆରି କରିଥିଲେ, ନିଜ ହାତରେ ଆପଣଙ୍କର ଖୁଣ୍ଟା କାଟିକି ତିଆରି କରିଥିଲେ ସେଇ ଜମିରେ ସେମାନେ ଭଡ଼ାଟିଆ ହେଇଗଲେ। ଓକେ, ଆଉ ସିଚୁଏସନ ବି ଏମିତି, ଆପଣ ଯଦି ରେଣ୍ଟ ଦେଇପାରୁନାହାନ୍ତି, ଓକେ, ଭୂମି ଆପଣଙ୍କର ଆପଣ ତିଆରି କରିଛନ୍ତି, କିନ୍ତୁ ଯଦି ଆପଣ ରେଣ୍ଟ ଦେଇ ନ ପାରିଲେ କଣ ହବ, ତାକୁ ବାଜ୍ୟାପ୍ତି କରାଯିବ, ସେ ଜମି ଆପଣଙ୍କ ପାଖରୁ ଗଲା। ଓକେ, ତ ଆପଣ କଣ କରିବେ, ରେଜଲ୍ଟ ଆପଣ କଣ କରିବେ, ମନି ଲେଣ୍ଡର ପାଖକୁ ଯିବେ। ଓକେ, ଆପଣଙ୍କର ତ ରେଭିନ୍ୟୁ ଦେବାର ଅଛି ଧାର କରିବା ପାଇଁ ଗଲେ ସୁଧରେ, ଆଉ ୱାନ୍ ଟାଇମ୍, ଆଚ୍ଛା ଧାର କରିବା ପାଇଁ ଯିବେ କୋଉଠି, ସେଇ ଜମିଦାର ପାଖକୁ ଯିବେ, ନହେଲେ ତାକୁ ମାସ୍ତା ପାଖକୁ ଯିବେ। ୱାନ୍ ଟାଇମ୍ ଯଦି ଆପଣ ନେଇ ଆସିଲେ ରେଭିନ୍ୟୁ ରେଣ୍ଟ ଦେବା ପାଇଁ ଲୋନ୍, ତାହେଲେ ଆପଣଙ୍କ ଜାଗା ଗଲା। ଓକେ, ଏଣ୍ଡ ୟୁ ୱିଲ୍ ବି ଇଭାକ୍ଟେଡ୍ ଫ୍ରମ୍ ଦ ଲ୍ୟାଣ୍ଡ, ଆପଣଙ୍କୁ ଇଭେକ୍ସନ୍ ହେବାଟା ଥୟ ଆପଣଙ୍କର, ଏମିତି ସିଚୁଏସନ୍ ଆପଣଙ୍କର ହେଇଗଲା।
କମ୍ପ୍ଲିଟଲି ଯୋଉ ରୁରାଲ ସିଷ୍ଟମଟା ଆପଣଙ୍କର ଡେଷ୍ଟ୍ରକ୍ସନ ହେଇଗଲା ଓକେ। ଆଉ ବିଭିନ୍ନ ପ୍ରକାର ଲିଗାଲ ମେଥଡ ହାରାସମେଣ୍ଟର ବିଭିନ୍ନ ପ୍ରକାର ଲିଗାଲ ମେଥଡ ୟୁଜ୍ କରୁଥିଲେ ଯେମିତି ଆପଣଙ୍କର ଓକେ ଏତିକି ପରିମାଣର ଲ୍ୟାଣ୍ଡ ରେଭିନ୍ୟୁଟା ଥିଲା ଯେ ଆପଣ ବିନା ଅପରେସନରେ ସେତିକି ଆଦାୟ କରିପାରିବେନି। ମନେକର ଯେଉଁ ଆପଣଙ୍କର ଯେତିକି ବି ଜାଗା ଅଛି, ମନେକର ଆପଣଙ୍କର 100 ୟୁନିଟ୍ ଆପଣ ଉତ୍ପାଦନ କରୁଛନ୍ତି, 100 ୟୁନିଟ୍, ମନେକର 100 କେଜି ହଉ କି 100 କୁଇଣ୍ଟାଲ ହଉ, ଯାହା କୁଇଣ୍ଟାଲ ତ କଥା ତ ଅକଳ୍ପନୀୟ, 100 ଆପଣ ୟୁନିଟ୍ ଆଦାୟ କରିଛନ୍ତି। ଆଚ୍ଛା, ସେତେବେଳେ ଧାନ ବୁଣା ହଉଥିଲା, ଆପଣ ଜାଣିଥିବେ ଏମିତି ତଳି ରୁଆ ଫୁଆ ସିଷ୍ଟମ ନଥିଲା, ଚାଷର ସେତେବେଳେ ଏମିତି ପ୍ରକାର ପ୍ୟାଡି କଲ୍ଟିଭେସନର ବ୍ୟବସ୍ଥା ନଥିଲା, ଅଲଗା ପ୍ରକାର ସିଷ୍ଟମ ଥିଲା, ଧାନ ବିହନ ରଖା ହଉଥିଲା, ଉନ୍ନତ କିସମର ହାଇବ୍ରିଡ୍ ବିହନ ନଥିଲା। ଏବେ କ'ଣ କି 5 କେଜି ଆପଣଙ୍କ ଟୋଟାଲ ଯଦି କହିବେ 5 କେଜି ପକେଟ ମାନେ 5 କେଜି ଧାନ ଯଦି ଆଣୁଛନ୍ତି, ଏରାଉଣ୍ଡ ଆପଣଙ୍କର କ'ଣ 25 ଡିସମିଲ ଆପଣଙ୍କ ଚାଷ ହେଇଯାଉଛି, କିନ୍ତୁ ସେତେବେଳେ ଆପଣଙ୍କର ପୁରା 50 କେଜି ଲାଗିବ 25 ଡିସମିଲ ଧାନ ବୁଣିବା ପାଇଁ। ଏମିତି ସିଚୁଏସନରେ ଆପଣଙ୍କର ଯଦି କହିବା ବିହନ ରଖିବାରେ ହିଁ ତ ଆପଣଙ୍କର ଯଦି 100 ୟୁନିଟ୍ ହଉଛି, ବିହନ ରଖିବାରେ କିଛି ନହେଲେ 30 ୟୁନିଟ୍ ଆପଣଙ୍କ ଚାଲିଗଲା। ଯଦି 30 ୟୁନିଟ୍ ବିହନ ରଖୁନାହାନ୍ତି, ନେକ୍ସଟ ବର୍ଷ ଆପଣ ଚାଷ କରିପାରିବେ ନାହିଁ, ଗଲା। ଆଚ୍ଛା, 30 ୟୁନିଟ୍ ଚାଲିଗଲା, ସେଇଥିରେ ପୁଣି ଧାର କରଜ କିଛି ଥିବ, ମିନ୍ସ କଣ ହଉଥିଲା ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଖାଇବା ପାଇଁ ଯେତିକି ଦରକାର, ଲୋକମାନଙ୍କର କଣ ହଉଥିଲା, ଆପଣଙ୍କର ଯୋଉ ରଜ ପହଞ୍ଚୁ ପହଞ୍ଚୁ ଆଉ ଖାଇବା ପାଇଁ ରହୁନଥିଲା, ଓକେ, କମ୍ପ୍ଲିଟଲି ସରି ଯାଉଥିଲା। କଣ ହଉଥିଲା, ଜମିଦାରଙ୍କ ପାଖରୁ କରଜ କରିକି ସବୁ ଆଣୁଥିଲେ, ଓକେ, କଣ କହନ୍ତି ଗୋଟେ ଟର୍ମିନୋଲୋଜି ଟା ମୁଁ ଭୁଲିଗଲି, ସେଟାକୁ ଆପଣଙ୍କର କଣ କରୁଥିଲେ, କରଜ କରିକି ଆଣୁଥିଲେ ଯେ ଏତିକି ଧାନ ଦେଇଥାନ୍ତୁ ଆମେ ଖାଇଥାଉ, ଧାନ ହେଲେ ଆମେ ଏତିକି ସୁଧରେ ଆମେ ଫେରେଇବୁ ବୋଲି, ଓକେ, ଏକ୍ଜାକ୍ଟଲି ସେମିତି କରୁଥିଲେ। ସେଇଥିରେ ମନେକର ଆଉ 20 ୟୁନିଟ୍ ଚାଲିଗଲା, ଟୋଟାଲ 50 ୟୁନିଟ୍ ଆପଣଙ୍କର ଚାଲିଗଲା। ଆଚ୍ଛା, 50 ୟୁନିଟ୍ ଚାଲିଗଲା, ସେଇଥିରେ ପୁଣି ଖିଆ ପିଆ ଅଛି କି ନାହିଁ, ଆପଣଙ୍କର ମନେକର ଆଉ 30 ୟୁନିଟ୍ ଖାଇବା କଥା ଅଛି, ଏତିକି ହେଲେ ଆପଣ 30 ୟୁନିଟ୍ରେ ଆପଣ ବର୍ଷ ସାରା ଖାଇପାରିବେ ଯେତିକି ପର୍ଯ୍ୟନ୍ତ ଚାଲୁଛି। କିନ୍ତୁ ଯଦି 100 ଟଙ୍କା ବଦଳରେ 60 ଟଙ୍କା ଆପଣଙ୍କ ଯଦି 100 ୟୁନିଟ୍ ହଉଛି, 60 ୟୁନିଟ୍ ଯଦି ସେମାନେ ଆପଣଙ୍କ ରେଣ୍ଟ ନେଇଗଲେ, ଆପଣଙ୍କ ପାଖରେ ବଳିବ କ'ଣ? ଆପଣଙ୍କର ତ ଦରକାର 50, କିନ୍ତୁ ଆପଣଙ୍କର 40 ହିଁ ବଳୁଛି, ତାହେଲେ ଖାଇବା ପାଇଁ କ'ଣ କରିବେ? ଓକେ, 40 ବଳୁଛି ମାନେ ଖାଇବାରୁ କାଟିବେ ଆପଣଙ୍କ, ଏମିତି ସିଚୁଏସନ ଆପଣଙ୍କର ହେଇଗଲା। ଓକେ, ତ ଏମାନେ କଣ କରୁଥିଲେ ଆପଣଙ୍କର, ଏଇ ଏମିତି ସିଚୁଏସନଟା କିଏ ଦବ ଆପଣଙ୍କର? କଣ ଦେବାକୁ ତ କେହି ଇଚ୍ଛା କରିବେନି, କଣ ପାଇଁ ନା ଆପଣଙ୍କ ଛୁଆ ଯୋଉଠି ଭୋକିଲା ଥିବେ ସେଠି ଆପଣଙ୍କ ପିଲାଙ୍କୁ ଆହାର ନ ଦେଇକି କଣ ତାଙ୍କୁ ଦେଇଦେବେ? ଦେବେନି। ରେଜଲ୍ଟ ସେମାନେ ଠେଙ୍ଗା ବାଡ଼ି ଧରିକି ଆସୁଥିଲେ, ବାଡ଼େଇକି ନେଇ ଯାଉଥିଲେ, ସବୁ ପିଟିକି ବାଡ଼େଇକି ଆପଣଙ୍କର ଘରୁ ବାହାର କରିକି ଜବରଦସ୍ତ ସେମାନେ ନେଇ ଯାଉଥିଲେ। ତ ଅପ୍ରେସିଭ ମେଥଡ ସେମାନେ ୟୁଜ୍ କରୁଥିଲେ ବିଭିନ୍ନ ପ୍ରକାର। ଓକେ, ଆପଣଙ୍କର ଏଇ କଥାଟାକୁ ଆମେ ଦେଖିବା ପାଇଁ ପାଆନ୍ତି, ଇଭିନ୍ ଆପଣଙ୍କ ଟେନାଣ୍ଟ ମାନଙ୍କର ପ୍ରପର୍ଟି ବି ସିଜ୍ କରୁଥିଲେ, ଘର ଦ୍ୱାର ବି ଆପଣଙ୍କର ନେଇ ଯାଉଥିଲେ ଯଦି ରେଣ୍ଟ ପେଡ୍ କରାଯାଉ ନଥିଲା। ଓକେ, ଆପଣଙ୍କର ଏମିତି ସିଚୁଏସନ ଆପଣଙ୍କ କରାଯାଉଥିଲା ସେତେବେଳେ। ଓକେ, ତ ରେଜଲ୍ଟ ଆପଣଙ୍କର ଏମାନେ କମ୍ପ୍ଲିଟଲି ଆପଣଙ୍କର ବିଲୋ ପଭର୍ଟି, କମ୍ପ୍ଲିଟ ଏକ୍ସଟ୍ରିମ୍ ପଭର୍ଟିକୁ ଏମାନେ ଚାଲି ଯାଇଥିଲେ। ନେକ୍ସଟ ଯଦି କହିବା, ଇଏ ତ ଗଲା କଲ୍ଟିଭେଟର ମାନେ କଣ ପ୍ରୋବ୍ଲେମ ଫେସ୍ କରୁଥିଲେ, ଥାର୍ଡରେ ଆପଣଙ୍କର କମ୍ପାନୀ କଣ ଫେସ୍ କରୁଥିଲା? ଓକେ, କମ୍ପାନୀ ଆପଣଙ୍କର ଯଦି ବା ଫାର୍ଷ୍ଟ ପେଜ୍ରେ ଇନିସିଆଲି ଆପଣଙ୍କର ସିଏ ଗେନ୍ କରିଥିଲା, କଣ ପାଇଁ ନା ଯେହେତୁ ଫିକ୍ସ କରିଦେଇଥିଲେ ଆପଣଙ୍କର, କିନ୍ତୁ ଧୀରେ ଧୀରେ ଲଙ୍ଗ ରନ୍ରେ ସିଏ କଣ କଲା, ଫାଇନାନ୍ସିଆଲ ଲସ୍ ହେବାକୁ ଷ୍ଟାର୍ଟ ହେଲା। କଣ ପାଇଁ କହିଲେ, ୱିଥ୍ ଟାଇମ୍ ଆପଣଙ୍କର ମାର୍କେଟ ପ୍ରାଇସ୍ ରାଇଜ୍ କଲା, ପାର୍ଟିକୁଲାରଲି ଆପଣଙ୍କର ଯଦି କହିବା, କିନ୍ତୁ କମ୍ପାନୀ ତ ତାର ଫିକ୍ସ କରିଦେଇଛି ଯେତିକି ନବ ସେତିକି, ସେ ଆଉ ଅଧିକା ସେମାନେ ଆଦାୟ କରିପାରିଲେନି। ଯଦି ବା ଜମିଦାର ମାନଙ୍କର ଇନକ୍ରିଜ ଇନକମ୍ ଇନକ୍ରିଜ କରିଥିଲା, କିନ୍ତୁ କମ୍ପାନୀ ଡିଡ୍ ନଟ୍ ବେନିଫିଟ ଫ୍ରମ୍ ଦ୍ୟାଟ। ଓକେ, ଦ୍ୟାଟ ଇନକ୍ରିଜ, ସେ ଯୋଉ ଇନକ୍ରିଜଟା ସେଥିରୁ ସେମାନେ କିଛି ପାଇ ନଥିଲେ। ଓକେ, ତା ଛଡା ଆଉ ଗୋଟେ ବି ସିଚୁଏସନ ହେଲା ଆପଣଙ୍କର, ଏଇ ଯୋଉ ଜମିଦାର ମାନେ ଯୋଉ କଥାଟା ମୁଁ କହିଲି, ଏମାନେ କଣ କି ଗାଁ ଲୋକ ନଥିଲେ, ରେଜଲ୍ଟ ଏମାନେ କୌଣସି ପ୍ରକାର ଲ୍ୟାଣ୍ଡକୁ ଇମ୍ପ୍ରୁଭ କରିବାର କୌଣସି ଧ୍ୟାନ ଦେଇନଥିଲେ। ଓକେ, କେବଳ ସେମାନେ ଲୁଟିବା କଥାକୁ ଚାହୁଁଥିଲେ ଆଉ ଲୁଟୁ ହିଁ ଥିଲେ, ସେଇ ବ୍ୟବସ୍ଥା ହିଁ ଆପଣଙ୍କର ଥିଲା। ଓକେ, ଏମିତି ସିଚୁଏସନରେ ଆପଣଙ୍କର ପାର୍ଟିକୁଲାରଲି ଆପଣଙ୍କର ଯଦି କହିବା ଆମେ ଦେଖିବାକୁ ପାଆନ୍ତି, ହଁ, କିନ୍ତୁ ଏଇ ଯୋଉ ପରମାନେଣ୍ଟ ବ୍ୟବସ୍ଥା ଗୋଟେ ନୂଆ ପ୍ରକାର ଜାତି ଇଣ୍ଡିଆରେ ଜନ୍ମ ଦେଲା, ସେଇଟା ହଉଛି ଜମିନ୍ଦାର। ଓକେ, ଜମିନ୍ଦାର ବୋଲି ଗୋଟେ ଜାତି ଆପଣଙ୍କର ଉତ୍ଥାନ କରିଥିଲା, ବା ଆପଣଙ୍କର ଲ୍ୟାଣ୍ଡ ଅନର। ଓକେ, ଲ୍ୟାଣ୍ଡ ଅନର ଏମାନେ ଗୋଟେ ସ୍ପେସିଆଲ କାଷ୍ଟ ଭାବରେ ବା ସ୍ପେସିଆଲ କମ୍ୟୁନିଟି ଭାବରେ ଆପଣଙ୍କର ଇଭଲ୍ଭ ହେଇଥିଲେ। ଓକେ, ଆଉ ଯୋଉମାନେ କି ବ୍ରିଟିଶ ସରକାରକୁ ଆପଣଙ୍କର ପ୍ରତ୍ୟକ୍ଷ ଭାବରେ
ଆଉ ବା ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ଏମାନେ ବ୍ରିଟିଶ ମାନଙ୍କର ରୁଲକୁ ଏମାନେ ସହାୟତା କରିଥିଲେ। ଓକେ ଆପଣଙ୍କର ଯେମିତିକି ଫର ଏକ୍ସାମ୍ପଲ ଆପଣଙ୍କର ଯେମିତିକି ବିଫୋର 1793, 1793 ପରମାନେଣ୍ଟ ସେଟେଲମେଣ୍ଟ ହେବା ପୂର୍ବରୁ ବେଙ୍ଗଲ ବିହାରର ଜମିଦାର ମାନଙ୍କର ପ୍ରପର୍ଟି ରାଇଟ ନଥିଲା। ଓକେ ପ୍ରପର୍ଟି ରାଇଟ ନଥିଲା, ସେମାନେ କେବଳ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଥିଲେ ଯେଉଁମାନେ କି କଣ କରୁଥିଲେ ନା ରେଭିନ୍ୟୁ ଆଦାୟ କରୁଥିଲେ। ଓକେ କିନ୍ତୁ ଆପଣଙ୍କର ଏଇ ସମୟରେ ଆପଣଙ୍କ ଯୋଉ ବ୍ରିଟିଶ ଅଫିସିଆଲ ମାନେ ଥିଲେ ସେମାନେ ମିସଅଣ୍ଡରଷ୍ଟାଣ୍ଡ କରିଗଲେ ଗୋଟେ ଜିନିଷ, ଆକ୍ଚୁଆଲି ସେମାନେ ଅନଇଣ୍ଟେନସନାଲି ସେଟା କରିଦେଲେ। ସେମାନେ କଣ କି ସେମାନେ ୟୁରୋପର ଫ୍ୟୁଡାଲିଜମଟାକୁ ଇଣ୍ଡିଆ ସହିତ ସେମାନେ ମିକ୍ସ କରିଦେଲେ। ଏମାନଙ୍କୁ ଲାଗିଲା ଯେ ୟୁରୋପରେ ଯୋଉ ଫ୍ୟୁଡାଲ ଲର୍ଡ ମାନେ ଅଛନ୍ତି ଦେ ୱେଆର ଇକ୍ୱିଭାଲେଣ୍ଟ ୱିଥ ଜମିନ୍ଦାରସ ଅଫ ଇଣ୍ଡିଆ, ଭାରତର ଜମିନ୍ଦାର ମାନେ ଆଉ ସେମାନେ ସମାନ, ଏଇ କଥାଟା ସେମାନେ ଭାବିଥିଲେ। କିନ୍ତୁ ଇଣ୍ଡିଆର ସିଷ୍ଟମଟା ଯେ ଅଲଗା ଥିଲା ସେମାନେ ଜାଣିପାରିଲେ। ତାଙ୍କର ଲର୍ଡ ମାନେ ହେଉଛନ୍ତି ଭୂମିର ମାଲିକ, କିନ୍ତୁ ଏଠି ଜମିନ୍ଦାର ମାନେ କେବଳ ଅଫିସିଆଲ ଥିଲା, ସେଟା ବି ଗୋଟେ ତଳ ଲେଭେଲର ଅଫିସିଆଲ। ଜମିନ୍ଦାର ମାନେ ବହୁତ ବଡ ଅଫିସର ନଥିଲେ, ଛୋଟ ଅଫିସର, ଛୋଟ ମୋଟ, ଯେମିତି ଆମର ପ୍ରେଜେଣ୍ଟ ଆରଆଇ ଗୁଡା ଯୋଉ ଅଛନ୍ତି, ଓକେ, ବା ରେଭିନ୍ୟୁ ଇନ୍ସପେକ୍ଟର ଯୋଉମାନେ କହୁଛନ୍ତି, ସେଇ ଆରଆଇ ର୍ୟାଙ୍କର ଅଫିସର ଥିଲା ଆପଣଙ୍କ ଜମିନ୍ଦାର ମାନେ। କଣ ପାଇଁ ନା ତାଙ୍କ କାମ ଥିଲା କେବଳ ରେଭିନ୍ୟୁ କଲେକ୍ସନ କରିବା ଆଉ ଛୋଟ ମୋଟ ଡିସ୍ପ୍ୟୁଟ ଗୁଡା ସମାଧାନ କରିବା, ସେତିକି ହିଁ ଥିଲା କାମ। ତ ବହୁତ ଗୋଟେ ତଳ ଲେଭେଲର ଅଫିସର ଥିଲେ, କିନ୍ତୁ ତାଙ୍କର ସେଠି ଫ୍ୟୁଡାଲ ଲର୍ଡ ମାନେ ରାଜା ଥିଲେ କହିଲେ ଚଳେ। ଏମାନେ କିନ୍ତୁ ଏଇ ଯୋଉ ମିସଅଣ୍ଡରଷ୍ଟାଣ୍ଡିଂଟା କଲେ, ଓକେ, ସେଇ ମିସଅଣ୍ଡରଷ୍ଟାଣ୍ଡିଂର ଫଳ ହେଉଛି ଏଇ ଜମିନ୍ଦାର ମାନଙ୍କର ଅଦ୍ଭୁତ ହେଲା ସେଠିକା ଲ୍ୟାଣ୍ଡଲର୍ଡ ସହିତ ଏମାନେ ଜମିନ୍ଦାରକୁ। ରେଜଲ୍ଟ ଆପଣଙ୍କୁ ଯଦି କହିବା, ଓକେ, ପର୍ଟିକୁଲାରଲି ସେମାନେ କଣ କରିଥିଲେ ନା, ତିନି ପ୍ରକାର ପର୍ଟିକୁଲାରଲି କାରଣ ଯୋଗୁଁ ଲ୍ୟାଣ୍ଡ ଓନରସିପ୍ ପ୍ରୋଭାଇଡ୍ କରିଥିଲେ। ପ୍ରଥମ ତ ପଲିଟିକାଲ ରିଜନ, କଣ ପାଇଁ ନା ଯେ ସେଠି ଯେମିତି ଫ୍ୟୁଡାଲ ଲର୍ଡ ମାନେ ରାଜାଙ୍କୁ ହେଲ୍ପ କରନ୍ତି, ଏଠି ବି ବ୍ରିଟିଶ ଅଫିସିଆଲ ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀରେ ସେମାନେ ଚାହୁଁଥିଲେ ଏଠିକାର ଜମିନ୍ଦାର ମାନେ ହେଲ୍ପ କରନ୍ତୁ କମ୍ପାନୀକୁ, ଏଇ ରିଜନ ଯୋଗୁଁ ବା ସେମାନେ ପଲିଟିକାଲ ଆଲାଇଜ୍ ଖୋଜୁଥିଲେ, ସେଇଥିପାଇଁ ସେମାନେ ତାଙ୍କୁ ଓନରସିପ୍ ପ୍ରୋଭାଇଡ୍ କରିଦେଲେ। ନେକ୍ସଟ ଯଦି କହିବା ଫାଇନାନ୍ସିଆଲ ସିକ୍ୟୁରିଟି, ତ ଅଲରେଡି ମୁଁ ବହୁତ ଥର କହିସାରିଲିଣି। ନେକ୍ସଟ ଯଦି କହିବା ଆଡମିନିଷ୍ଟ୍ରେଟିଭ ବି, କ'ଣ ପାଇଁ ନା ଯଦି ନିଜେ ଆଦାୟ କରନ୍ତି ତାହେଲେ ବହୁତ ଗୁଡ଼ାଏ ଆପଣଙ୍କର ଆବଶ୍ୟକତା ହେବ ରେଭିନ୍ୟୁ ଅଫିସିଆଲ ମାନଙ୍କର, ଯୋଉଟାକି ସିମ୍ପଲ ଜଣେ ଜଣେ ଜମିନ୍ଦାରରେ କାମ ଆପଣଙ୍କର ହେଇଗଲା। ଓକେ ତ ଇଏ ଥିଲା ଆପଣଙ୍କର ପରମାନେଣ୍ଟ ସେଟେଲମେଣ୍ଟର। ମୁଁ ଭାବୁଛି ଆଉ କିଛି ନାହିଁ, ଆପଣ ଡିଟେଲ୍ସ ପୁରା ବୁଝିପାରିଥିବେ ପରମାନେଣ୍ଟ ସେଟେଲମେଣ୍ଟର, ଯାହା ଆସିଲେ ବି ଗପ ଲେଖିପାରିବେ, ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ସବୁ କହିଦେଇଛି। ଓକେ ନେକ୍ସଟ ଆସିବା ଆପଣଙ୍କର ଆଉ ଗୋଟେ ସିଷ୍ଟମ, ଦ୍ୟାଟ ଇଜ ରୟତ୍ୱାରୀ ସିଷ୍ଟମ। ଓକେ ରୟତ୍ୱାରୀ ସିଷ୍ଟମ, ରୟତ୍ୱାରୀ ସିଷ୍ଟମ ଇଣ୍ଟ୍ରୋଡକ୍ସନ ହୁଏ 1820ରେ। ଇୟର ଗୁଡା ବି ଟିକେ ଟ୍ରାଏ କରିବେ ମନେ ରଖିବା। ଓକେ ଆପଣଙ୍କର ହଁ ମୈଶୂର ଅଧିକାର କଲା ପରେ ତା ଛଡା ବହୁତ ଗୁଡ଼ାଏ ଟେରିଟୋରି ବି ଆପଣଙ୍କର ସାଉଥ ଇଣ୍ଡିଆରେ ପର୍ଟିକୁଲାରଲି ଆଉ ସାଉଥ ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଯେତେବେଳେ ବ୍ରିଟିଶ ମାନେ ଅଧିକାର କଲେ, ଓକେ, ସେମାନେ ଲ୍ୟାଣ୍ଡ ସେଟେଲମେଣ୍ଟର ନୂଆ ପ୍ରୋବ୍ଲେମ ଫେସ୍ କଲେ। ଓକେ ଆକ୍ଚୁଆଲି କ'ଣ କି ସେଇ ରେଜିଅନରେ ଆପଣଙ୍କର ନ ଇନହରେଣ୍ଟ ଜମିନ୍ଦାର୍ସ ୱିଥ୍ ଲାର୍ଜ ଏଷ୍ଟେଟ, ସେଠି କ'ଣ କି ସେଇ ଏରିଆରେ ଆପଣଙ୍କର ବଡ଼ ବଡ଼ ଜମିନ୍ଦାର ନଥିଲେ। ଓକେ ବଡ଼ ବଡ଼ ଜମିନ୍ଦାର ନଥିଲେ କିମ୍ବା ଜମିନ୍ଦାର ହିଁ ନଥିଲେ କହିଲେ ଚଳେ ଆପଣଙ୍କ ସାଉଥରେ। ଏଠି ସେନା ଆପଣଙ୍କ ଜମିନ୍ଦାର ଗ୍ରୁପ ଥିଲେ ଯୋଉମାନଙ୍କ ସହିତ ମାନେ ଡିଲିଂ କରିଦେଲେ, ଯେ କହିଲେ ତମେ ଏତିକି ଲେଖାଦବ ବୋଲି, ଯଦି ବା ସେମାନେ ଅଧିକାଂଶ ହରେଇଲେ, ନୂଆ ଜମିନ୍ଦାର ମାନେ ସବୁ ଆସିଗଲେ, କିନ୍ତୁ ଷ୍ଟିଲ ଥିଲେ ତ ଆପଣଙ୍କର ସେ ରେଭିନ୍ୟୁ ଅଫିସିଆଲ ଥିଲେ। କିନ୍ତୁ ଏଠି ଆପଣଙ୍କର ପର୍ଟିକୁଲାରଲି ସାଉଥ ଆଣ୍ଡ ସାଉଥ ୱେଷ୍ଟର୍ଣ୍ଣ ଇଣ୍ଡିଆ, ଓକେ, ଏଠି ସେମିତି କୌଣସି ପ୍ରକାର ଜମିନ୍ଦାରୀ କ୍ଲାସ ଆପଣଙ୍କର ନଥିଲେ। ଓକେ ତ ବ୍ରିଟିଶ ଅଫିସିଆଲ ମାନଙ୍କୁ ଲାଗିଲା ଯେହେତୁ ନାହାନ୍ତି, ଆମେ ଯଦି ଏଠି ଜମିନ୍ଦାରୀ ସିଷ୍ଟମ ଇନକ୍ଲୁଡ କରୁଛନ୍ତି ବା ଇଣ୍ଟ୍ରୋଡକ୍ସନ କରୁଛନ୍ତି, ରେଜଲ୍ଟ କଣ ହବ, ଏକ୍ସାଇଟିଂ ସିଚୁଏସନରେ ଆପଣଙ୍କର କଣ ହବ ନା ଅପସେଟ ହେଇଯିବ। ଓକେ ଅପସେଟ ହେଇଯିବ, ସେଇଥିପାଇଁ ଯୋଉ ମାଡ୍ରାସର ଅଫିସିଆଲ ଯୋଉମାନଙ୍କ ନାଁ ଆସେ, ଜଣେ ହେଉଛନ୍ତି ଆଲେକ୍ସାଣ୍ଡାର ରିଡ୍, ଲେଖି ଦିଅନ୍ତୁ ଆଲେକ୍ସାଣ୍ଡାର ରିଡ୍ ଆଣ୍ଡ ଥମାସ ମୁନରୋ, ମୁନରୋଙ୍କ ନାଁ ବିଶେଷ ଭାବରେ ଆସେ ଥମାସ ମୁନରୋ। ଏଇମାନେ ଯୋଉମାନେ ମାଡ୍ରାସର ଅଫିସିଆଲ ଥିଲେ ସେମାନେ କଣ କଲେ, ରେକମେଣ୍ଡେସନ କଲେ ମେକିଂ ସେଟେଲମେଣ୍ଟ ଡାଇରେକ୍ଟଲି ୱିଥ ଦ ରୟତ୍ସ, ରୟତ୍ସ ମାନଙ୍କ ସହିତ ବା କଲ୍ଟିଭେଟର ମାନଙ୍କ ସହିତ ସିଧା ସଳଖ ଡିଲିଂ କରିବା ପାଇଁ ସେମାନେ କହିଲେ। ଓକେ ଆପଣଙ୍କର ତା ଛଡା ସେତେବେଳକୁ ପରମାନେଣ୍ଟ ସେଟେଲମେଣ୍ଟର ଦୁର୍ଗୁଣ ବି ଜଣା ପଡିଯାଇଥିଲା ବେଙ୍ଗଲରେ,
ଦୁର୍ଗୁଣ ମାନେ କଣ, କମ୍ପାନୀ ଯଦି ବା ରେଭିନ୍ୟୁ ଇନକ୍ରିଜ କରୁଛି, କମ୍ପାନୀ ଯେତିକି ପାଇବା କଥା ସେତିକି ହିଁ ପାଉଛି, କମ୍ପାନୀର ଇନକ୍ରିଜ ହଉନାହିଁ। ସେଇଥିପାଇଁ ଆପଣଙ୍କର ପର୍ଟିକୁଲାରଲି ପ୍ରଥମ କଥା ହଉଛି ସେ ଦୁଇଟା ରିଜନ ଯୋଗୁଁ ରୟତ୍ୱାରେ ସେଟେଲମେଣ୍ଟ ଇଣ୍ଟ୍ରୋଡକ୍ସନ କରାଗଲା କୋଉଠି ନା ସାଉଥ ଇଣ୍ଡିଆରେ ଆପଣଙ୍କ, ଓକେ, ବିଶେଷ କି ମାଡ୍ରାସ ପ୍ରେସିଡେନ୍ସିରେ ଆପଣଙ୍କର ଏଇ କଥାଟା କରାଗଲା। ପ୍ରଥମ ତ ଆପଣଙ୍କର ଯୋଉ କ୍ୟାପ୍ଟେନ ଆଲେକ୍ସାଣ୍ଡାର ରିଡ୍ ଥିଲେ ରୟତ୍ୱାରେ ସେଟେଲମେଣ୍ଟକୁ ସ୍ମଲ ସ୍କେଲରେ ଗୋଟେ ସ୍ମଲ ଏରିଆରେ ଆପଣଙ୍କର ସିଏ ଲାଗୁ କରିଥିଲେ, ଓକେ। କିନ୍ତୁ ଆପଣଙ୍କର ଥମାସ ମୁନରୋ ଯେତେବେଳେ ଆପଣଙ୍କର ଗଭର୍ଣ୍ଣର ଅଫ ମାଡ୍ରାସ ହେଲେ, ସିଏ କମ୍ପ୍ଲିଟଲି ସାଉଥ ଇଣ୍ଡିଆରେ ତାକୁ ଏକ୍ସପାନସନ କରିଦେଇଥିଲେ, ଓକେ। ତ ଆଲେକ୍ସାଣ୍ଡାର ରିଡ୍ ହଉଛନ୍ତି ଆପଣଙ୍କର ଇୟାର ଆରମ୍ଭକର୍ତ୍ତା, ଥମାସ ମୁନରୋ ଗଭର୍ଣ୍ଣର ଅଫ ମାଡ୍ରାସ, ସିଏ ଆପଣଙ୍କର ଏଣ୍ଟାୟାର ସାଉଥ ଇଣ୍ଡିଆରେ ଏହାକୁ ଇଣ୍ଟ୍ରୋଡକ୍ସନ ଆପଣଙ୍କର କରିଥିଲେ। ସେଇଥିପାଇଁ ଏଇଟାକୁ ମୁନରୋ ସିଷ୍ଟମ ବୋଲି ବି ଆପଣଙ୍କର କୁହାଯାଏ, ଓକେ, ମୁନରୋ ସିଷ୍ଟମ ବୋଲି ବି କୁହାଯାଏ। ଏଥିରେ କ'ଣ ହେଇଥିଲା ପର୍ଟିକୁଲାରଲି ଫିଚର ଗୁଡ଼ା, ଯୋଉ ରୟତ ଯିଏ ଥିଲେ ବା କଲ୍ଟିଭେଟର ୱାଜ ରେକଗ୍ନାଇଜ ଆଜ୍ ଦ ଓନର ଅଫ ଲ୍ୟାଣ୍ଡ, ବା ଯିଏ ରୟତ ସି ତାକୁ ଓନରସିପ, ଲ୍ୟାଣ୍ଡ ଓନରସିପ ଦିଆଗଲା, ଓନରସିପ ରାଇଟ ଦିଆଗଲା, ଓକେ। ହଁ, କିନ୍ତୁ କଥାଟା ହଉଛି ସବଜେକ୍ଟ ଟୁ ପେଇଂ ଲ୍ୟାଣ୍ଡ ରେଭିନ୍ୟୁ, ଯଦି ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ କରୁନାହାନ୍ତି ତାହେଲେ ଏଇଭଳିଆ କ୍ୱେଶ୍ଚନ କରାଯିବ, କିନ୍ତୁ ଯେତିକି ପର୍ଯ୍ୟନ୍ତ ଦେଇ ଚାଲିଛନ୍ତି ଜାଗା ହଉଛି ଆପଣଙ୍କର, ଓକେ। ହଁ, ପଟ୍ଟା ଇସ୍ୟୁ କରାଗଲା ଆପଣଙ୍କର, ଯଦି କହିବା ଯୋଉ ରୟର୍ସ ମାନଙ୍କୁ ବା କଲ୍ଟିଭେଟର ୱେଆର ରେଜିଷ୍ଟର୍ଡ ଆଣ୍ଡ ଇସ୍ୟୁଜ୍ ପଟ୍ଟାସ, ଦେ ୱେଆର ପରମିଟେଡ୍ ଟୁ ସେଲ୍, ଲିଜ୍, ମର୍ଟଗେଜ୍, ଟ୍ରାନ୍ସଫର୍ ଦ ରାଇଟ୍ ଓଭର ଲ୍ୟାଣ୍ଡ, ସେଗୁଡ଼ା ସବୁ କିଣା ବିକା କରିପାରିବେ, ତାଙ୍କୁ ପଟ୍ଟା ଦିଆଗଲା, ଓକେ। ମିନ୍ସ ଆପଣଙ୍କର ସିଧା ସଳଖ ଭାବରେ କୃଷକମାନଙ୍କ ସହିତ ଡିଲିଂ କରାଗଲା, ଲ୍ୟାଣ୍ଡ ୱାଜ ସର୍ଭେଡ୍ କେୟାରଫୁଲି, ଓକେ, ସେପାରେଟଲି ରେଭିନ୍ୟୁ ଆସେସମେଣ୍ଟ ପୂର୍ବରୁ ତାକୁ ସର୍ଭେ କରାଗଲା। ହଁ, ସେଇଥିରେ ବି ତାକୁ ପିରିୟଡିକାଲି ରିଭାଇଜ କରାଯିବା କଥା କୁହାଗଲା, 20-30 ଇୟର୍ସରେ ରେଭିନ୍ୟୁ ଡିମାଣ୍ଡ ଇନକ୍ରିଜ ଡିକ୍ରିଜ ହେବ, ସେଇ ହିସାବରେ ଆପଣଙ୍କର ପିରିୟଡିକ ରିଭ୍ୟୁ କରାଯିବା କଥା ବି ଆପଣଙ୍କ ରହିଲା, ଓକେ। ପର୍ଟିକୁଲାରଲି ଏଠି ଆପଣଙ୍କ କୋଉଠି କୋଉଠି ରୟତ୍ୱାରେ ସିଷ୍ଟମ ବା ସେଟେଲମେଣ୍ଟ ଆପଣଙ୍କ ଇଣ୍ଟ୍ରୋଡକ୍ସନ କରାହେଇଥିଲା ଲେଖି ଦିଅନ୍ତୁ, ଏଇଟା ଏକ୍ସାମରେ ପ୍ରାୟତଃ ପଚାରେ ଆପଣଙ୍କର ମାଡ୍ରାସ ପ୍ରେସିଡେନ୍ସିରେ, ନେକ୍ସଟ ଯଦି କହିବା ବମ୍ବେ ପ୍ରେସିଡେନ୍ସିରେ ଆପଣଙ୍କର, ତାପରେ ଆସାମରେ ଆପଣଙ୍କର ଲାଗୁ କରାଯାଇଥିଲା, ଆଉ ଗୋଟେ ହେଉଛି ବର୍ମାରେ ଲାଗୁ କରାହେଇଥିଲା, ଓକେ। ଏ ଯୋଉ ରୟତ୍ୱାରେ ସେଟେଲମେଣ୍ଟ ଏତିକି ଜାଗାରେ ଆପଣଙ୍କର କରାହେଇଥିଲା, କିନ୍ତୁ ଆକ୍ଚୁଆଲି ବ୍ରିଟିଶ ମାନଙ୍କର ଯେତିକି ବି ଥିଲା ଇନ ଥିଓରି ଆଉ ଇନ ପ୍ରାକ୍ଟିସ ଆପଣଙ୍କର ଅଲଗା ଅଲଗା। ଯେମିତି ଫର ଏକ୍ସାମ୍ପଲ ଆପଣଙ୍କର ଏଇ ଯୋଉ ଲ୍ୟାଣ୍ଡ ଓନରସିପର ରିଏଲିଟି କଥାକୁ ଯଦି ଆମେ ଏକ୍ସାମିନ କରିବା, ଆମେ ଦେଖିବା ପାଇଁ ପାଆନ୍ତି, ଓକେ, ଏଥିରେ ବି ପିଜାଣ୍ଟ ଓନରସିପ କଥା ଆପଣଙ୍କର ଯଦି ବା ଦିଆ ହେଇଥିଲା କିନ୍ତୁ ଥିଓରିଟିକାଲି, କିନ୍ତୁ ପ୍ରାକ୍ଟିକାଲି ନଥିଲା। ପିଜାଣ୍ଟ ମାନେ ଦେଖିଲେ ଯେ ଆପଣଙ୍କର ଯୋଉ ଛୋଟ ଛୋଟ ଜମିଦାର ମାନେ ଥିଲେ ତାଙ୍କ ରିଜନରେ, ମିନ୍ସ ଟାକ୍ସ କଲେକ୍ଟର ମାନେ, ତାଙ୍କ ବଦଳରେ ଜଣେ ବହୁତ ବଡ ଜମିଦାରକୁ ସେମାନେ ଡିଲିଂ କରୁଛନ୍ତି, ରେଭିନ୍ୟୁ ଡିମାଣ୍ଡ ବହୁତ ହାଇ ଥିଲା, ଓକେ। ରେଜଲ୍ଟ ରେଭିନ୍ୟୁ ପେମେଣ୍ଟ କରିବା ପାଇଁ ବୋର କରିବାକୁ ପଡୁଥିଲା ମନି ଲେଣ୍ଡରଙ୍କ ପାଖରୁ, ଆଉ ୱାନ୍ସ ଦ ଲୋନ୍ ୱାଜ୍ ଟେକନ୍ ରୟତ୍ ଷ୍ଟ୍ରଗଲ୍ ଟୁ ରିପେ, ଲୋନ୍ ନେଇଗଲା ପରେ ପେମେଣ୍ଟ କରିବା ହୁଏନି, ସେଟା ସେତେବେଳେ ନୁହଁ ଏବେ ବି ଆପଣଙ୍କର, ଓକେ। ଲୋନ୍ଟା ନେଇଯିବାଟା ଭାରି ଇଜି, କିନ୍ତୁ ତାକୁ ପେମେଣ୍ଟ କରିବାଟା ଭାରି ଡିଫିକଲ୍ଟ, ଓକେ। ସେମିତି କେସ୍ରେ ମନି ଲେଣ୍ଡର ମାନେ ଜାଗାକୁ ସିଜ୍ କରିଦେଉଥିଲେ, ଏମିତି ବି ଜାଗା କିଣା ବିକା କରିବାର ପରମିସନ ଦିଆ ହେଇଥିଲା, ରେଜଲ୍ଟ ଆପଣଙ୍କର ଯୋଉ ମନି ଲେଣ୍ଡର ମାନେ ସେମାନେ ଆପଣଙ୍କ ଜାଗା ଗୁଡାକୁ ସିଜ୍ କରିଦେଉଥିଲେ, ରେଜଲ୍ଟ ସେଇ ମନି ଲେଣ୍ଡର ମାନେ ଧୀରେ ଧୀରେ ଆପଣଙ୍କର ବହୁତ ବଡ ଜମିଦାର ଭାବରେ ଆପଣଙ୍କର ଇଭଲ୍ଭ ହେଇଯାଇଥିଲେ, ଓକେ। ପର୍ଟିକୁଲାରଲି ଯୋଉ ରିଜନ ଗୁଡା ଆପଣଙ୍କର ସେମାନଙ୍କୁ ବଞ୍ଚିତ କରୁଥିଲା ସେଥିରୁ, ଯେମିତିକି ଆପଣଙ୍କର ହାଇ ରେଭିନ୍ୟୁ ଡିମାଣ୍ଡ, ଓକେ, ଆପଣଙ୍କର ଏତେ ଥିଲା ଯେ ରୟତ ୱାଜ ହାର୍ଡଲି ଲେଫ୍ଟ ୱିଥ୍ ବେୟାର ମେଣ୍ଟେନାନ୍ସ, ଓକେ, ଇଭିନ୍ ଇନ୍ ଦ ବେଷ୍ଟ ଅଫ୍ ସିଜନ। ବହୁତ କୃଷି ହେଇଥିଲେ ବି ସେମାନେ ବହୁତ ବେୟାର ମିନିମମ୍ ନିଡ୍ ଭିତରେ ଆପଣଙ୍କର ରହୁଥିଲେ, ଓକେ। ସେଇଥିପାଇଁ ଲୋକମାନେ ଭାଗ୍ୟବାଦୀ ହେଇଗଲେ, ଆଉ ଉଟପାଟାଙ୍ଗ ହରକତ ସବୁ କଲେ, ଆଉ ବିଭିନ୍ନ ପ୍ରକାର ପ୍ରଥା ପରମ୍ପରା ସବୁ ଆପଣଙ୍କ ବାହାରିଗଲା। ଯେତିକି ପର୍ଯ୍ୟନ୍ତ ଆଫ୍ଲୁଏଣ୍ଟ ଥିବେ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଯଦି ନହେଲେ କ'ଣ ହୁଏ କି କୋଉଠି କ'ଣ ଆଡଜଷ୍ଟ କରିବେ ଆପଣ ଜାଣିପାରିବେ ନାହିଁ, ଓକେ। ଇଏ ଥିଲା ଆପଣଙ୍କର ଯଦି କହିବା, ଓକେ। ତା ଛଡା ଗଭର୍ଣ୍ଣମେଣ୍ଟ ବି ଆଉ ଗୋଟେ ବି କ'ଣ, ସିଏ କେତେବେଳେ ବି ଚାହିଁଲେ ଇନକ୍ରିଜ କରିବାର ଯୋଉ କ୍ଷମତାଟା ଗଭର୍ଣ୍ଣମେଣ୍ଟ ପାଖରେ ଥିଲା, ଓକେ। ଇଭିନ୍ ଡ୍ରଟ୍ ହଉ, ଫ୍ଲଡ୍ ହଉ, ପାର୍ସିଆଲି ଡେଷ୍ଟ୍ରକ୍ସନ୍ ହଉ, ହୋଲ୍ ଡେଷ୍ଟ୍ରକ୍ସନ୍ ହେଇଯାଉ, କିଛି ହେଲେ ବି ଆପଣଙ୍କୁ ଦେବାକୁ ପଡୁଥିଲା। ରେଜଲ୍ଟ ଆପଣଙ୍କର ଲୋକମାନେ ଭୂମିହୀନରେ ପରିଣତ ହେଇଗଲେ, ଓକେ। ସମସ୍ତେ ପ୍ରାୟ ହାଇ ରେଭିନ୍ୟୁ ଡିମାଣ୍ଡରେ ଲୋନ୍ କଲେ, ଲୋନ୍ କରିକି ରେଭିନ୍ୟୁ ଦେଲେ ସିନା, କିନ୍ତୁ ଲୋନ୍ ନ ସୁଝି ପାରିକି ଜାଗା ବାଡ଼ି ସବୁ ହରେଇଲେ,
ଲ୍ୟାଣ୍ଡଲେସ୍ ଲେବରର ଆପଣଙ୍କର ଅଧିକାଂଶ କନଭର୍ସନ ହେଲା। ଆଉ ସାଉଥ ଫିଲ୍ମ ତ ଦେଖୁଥିବେ ଆପଣ, ଦେଖିବେ ଜଣେ ହିଁ ଜମିଦାର ଥିବେ, ଓକେ, ସିଏ ପୁରା ରାଜା ହେଇଥିବ, ସେ ହଣା କଟା ହଉଥିବେ, ବାକି ସବୁ ତା ବୃତ୍ତି କାମ କରୁଥିବେ, ସେଇ ପ୍ରକାର ସିଚୁଏସନ ଆମେ ସାଉଥରେ ସେଇଥିପାଇଁ ଦେଖିବା ପାଇଁ ପାଆନ୍ତି। ଓକେ, ତ ଇଏ ଆପଣଙ୍କର ରୟତୱାରୀ ସେଟେଲମେଣ୍ଟର ଆମେ ସବୁ ଦେଖିବାକୁ ପାଇଁ ପାଆନ୍ତି। ଓକେ, ରୟତୱାରୀ ସେଟେଲମେଣ୍ଟର ଇଫେକ୍ଟ ବି ଆପଣଙ୍କର ଯଦି କହିବା ରୁରାଲ ଇକୋନୋମି ଉପରେ କମ୍ପ୍ଲିଟଲି ହାର୍ମଫୁଲ ଥିଲା। ଓକେ, ପିଜାନ୍ସ ଆର୍ ଇମ୍ପୋଭରିଷ୍ଟ ଇମ୍ପୋଭରିଷ୍ଟ ଆଣ୍ଡ ଲ୍ୟାକ୍ ରିସୋର୍ସ ଟୁ କଲ୍ଟିଭେଟ୍ ନ୍ୟୁ ଲ୍ୟାଣ୍ଡ। ଓକେ, ପ୍ରାୟ ଆମେ ଏଇ କଥାଟା ଦେଖନ୍ତି, ଆଉ ମୁଁ ଏକ୍ସପ୍ଲାନ୍ କରି ସାରିଲିଣି ଆପଣଙ୍କର। ଇଭିନ୍ ଆପଣଙ୍କର ଯୋଉ 1855 ବେଳକୁ ଗୋଟେ ଫ୍ୟାକ୍ଟଟା ଲେଖି ଦେଇଥାନ୍ତୁ, 1855 ବେଳକୁ ଗଭର୍ଣ୍ଣମେଣ୍ଟ ଅଫ ମାଡ୍ରାସ ଆପଣଙ୍କର ଯାହା ନୋଟ କରିଥିଲେ, ଓକେ, ଆପଣଙ୍କର କେବଳ 14.5 ମିଲିୟନ୍ ଏକର୍ସ ଅଫ ରୟତ୍ୟାରୀ ଲ୍ୟାଣ୍ଡ ୱେୟାର କଲ୍ଟିଭେଟେଡ୍। ଓକେ, ଆଉ ଏତିକି ନେ ହିଁ ଚାଷ ହଉଥିଲା, 18 ମିଲିୟନ୍ ଏକର୍ସ ର ରୟତ୍ୟାରୀ ଲ୍ୟାଣ୍ଡ ୱେଷ୍ଟେଡ୍ ହେଇଯାଇଥିଲା। ଓକେ, ୱେଷ୍ଟେଡ୍ ହେଇଯାଇଥିଲା। କଥାଟା କ'ଣ କି, ଆପଣ ଦେଇ ନ ପାରିଲେ ଆପଣ ଜାଗାଟାକୁ ସିଜ୍ କରାଗଲା। କିଏ ସିଜ୍ କଲା? ଜେମନି ଲ୍ୟାଣ୍ଡର, ସିଏ କ'ଣ ପାଇଁ ଚାଷ କରିବ? ସିଏ ତ ଚାଷ ମୁଡ଼ୁ ହିଁ କରୁନି। ତ ରେଜଲ୍ଟ ଆପଣଙ୍କ ଲୋକମାନଙ୍କ ପାଖରେ ଜାଗା ହେଲାଣି। ଆଉ ଯଦି ମନି ଲେଣ୍ଡରଙ୍କ ପାଖରୁ ଜାଗାରେ ଯଦି କାମ କରିବେ, ସେଇ ଜାଗାଟାକୁ ଠିକା ନେଇକି କରିବେ, ଆପଣଙ୍କ ପାଖରେ ତ କିଛି ନଥିବ, ଆପଣ କେବଳ ଖଟିବେ। ଲୋକମାନେ କ'ଣ କଲେ? ଲୋକମାନେ ଭୂମିହୀନ ହୋଇଗଲେ, ଲୋକମାନଙ୍କର କାମ କରିବାର ଇଚ୍ଛା ହେଲାନି, ବିଭିନ୍ନ ପ୍ରକାର ସେମାନେ ଆପଣଙ୍କର ଧନ୍ଦାରେ ଆପଣଙ୍କର ଚାଲିଗଲେ। ରେଜଲ୍ଟ ଆପଣଙ୍କର କମ୍ପ୍ଲିଟଲି ଡିଷ୍ଟ୍ରକ୍ସନ୍ ହେଲା ଯଦି କହିବା ଏଇ ଯୋଉ ରୟତ୍ୟାରୀ ସେଟେଲମେଣ୍ଟରେ ଆପଣଙ୍କର କ'ଣ କହିବା ତାକୁ, ହଁ, ପିଜାଣ୍ଟ୍ରି ମାନଙ୍କର ଅବସ୍ଥା। ତ ଇଏ ଥିଲା ଆପଣଙ୍କର ରୟତ୍ୱାରୀ ସେଟେଲମେଣ୍ଟ। ନେକ୍ସଟ ଆଉ ଗୋଟେ ସେଟେଲମେଣ୍ଟ ହଉଛି ଆପଣଙ୍କର, ସେଟା ହଉଛି ମାହାଲୱାରୀ ସେଟେଲମେଣ୍ଟ। ଓକେ, ମାହାଲୱାରୀ ସେଟେଲମେଣ୍ଟ, ମାହାଲୱାରୀ ସେଟେଲମେଣ୍ଟର ବି ଅବସ୍ଥା ପ୍ରାୟ ସେଇ ପାଖାପାଖି ହିଁ ଥିଲା। ଓକେ, ଆପଣଙ୍କ ବିଶେଷ କି 19th century ବେଳକୁ ଯୋଉ କମ୍ପାନୀ ଅଫିସିଆଲ ମାନେ, ଓକେ, ସେମାନେ ତାଙ୍କର ଯୋଉ ଖର୍ଚ୍ଚ ବଢି ଯାଇଥିଲା, ତ ଖର୍ଚ୍ଚ ସେମାନେ ଇନକମ୍ ବଢେଇବା ପ୍ରୟାସ କରୁଥିଲେ। ଇଏ 1822ରେ ଆପଣଙ୍କର ଲଞ୍ଚ ହେଇଥିଲା। ଓକେ, ତ ଏମିତି ସିଚୁଏସନରେ ଆପଣଙ୍କର ଜଣେ ମହାନୁଭବ ଥିଲେ, ତାଙ୍କ ନାଁ ହଉଛି ହଲ୍ଟ ମ୍ୟାକାନ୍ଜି। ହଲ୍ଟ ମ୍ୟାକେନ୍ଜି, ଓକେ, ହଲ୍ଟ ମ୍ୟାକେନ୍ଜି ମାହାଲବାରୀ ସିଷ୍ଟମ ଆପଣଙ୍କ ନର୍ଥ ୱେଷ୍ଟର୍ଣ୍ଣ ପ୍ରୋଭାଇନ୍ସରେ, ଓକେ, ନର୍ଥ ୱେଷ୍ଟର୍ଣ୍ଣ ପ୍ରୋଭାଇନ୍ସ, ନର୍ଥ ୱେଷ୍ଟର୍ଣ୍ଣ ପ୍ରୋଭାଇନ୍ସ, ହଁ, ନର୍ଥ ୱେଷ୍ଟର୍ଣ୍ଣ ପ୍ରୋଭାଇନ୍ସ ମୁଁ ଆଗରୁ କହିଥିଲି। ନର୍ଥ ୱେଷ୍ଟର୍ଣ୍ଣ ପ୍ରୋଭାଇନ୍ସ କହିଲେ ସେଇ ଯୋଉ ନର୍ଥ ୱେଷ୍ଟର୍ଣ୍ଣ ପ୍ରୋଭାଇନ୍ସ ଯୋଉଟା ଇଣ୍ଡିପେଣ୍ଡେଣ୍ଟ ସମୟରେ ଖାନ୍ ଅବଦୁଲ ଗୁଫର ଖାନ, ସେ ବାଲା ନୁହଁ, ଏବେ ଯୋଉଟା ପାକିସ୍ତାନରେ ଅଛି, ଏଇଟା ହଉଛି ବେଙ୍ଗଲ ପ୍ରେସିଡେନ୍ସିର ନର୍ଥ ୱେଷ୍ଟର୍ଣ୍ଣ ପ୍ରୋଭାଇନ୍ସ। ମୁଁ ଯୋଉଟା କହୁଥିଲି ଆପଣଙ୍କର ଅବଧ ରେଜିଅନରୁ, ମିନ୍ସ ଆପଣଙ୍କର ବେଙ୍ଗଲର ଯୋଉଟା ନର୍ଥ ଇଷ୍ଟରେ ଥିଲା ତାକୁ ନର୍ଥ ୱେଷ୍ଟର୍ଣ୍ଣ ପ୍ରୋଭାଇନ୍ସ ବୋଲି କୁହାଯାଉଥିଲା। ଓକେ, ଆଉ ସେଟା ହଉଛି ନର୍ଥ ୱେଷ୍ଟର୍ଣ୍ଣ ଫ୍ରଣ୍ଟିୟର ପ୍ରୋଭାଇନ୍ସ, ଓକେ, NWFB କୁହାଯାଏ ସେଟାକୁ। କନଫ୍ୟୁଜନ ହେବେନି, ନହେଲେ ସେଇଆ ହିଁ ଭାବିକି ଚାଲିଥିବେ। ଓକେ, ଏଟା ହଉଛି ନର୍ଥ ୱେଷ୍ଟର୍ଣ୍ଣ ଫ୍ରଣ୍ଟିୟର ପ୍ରୋଭାଇନ୍ସ, ଏଟା ହଉଛି ନର୍ଥ ୱେଷ୍ଟର୍ଣ୍ଣ ପ୍ରୋଭାଇନ୍ସ, ଏଟା ହଉଛି ନର୍ଥ ୱେଷ୍ଟ ଅଫ ବେଙ୍ଗଲ, ନଟ୍ ନର୍ଥ ୱେଷ୍ଟ ଅଫ ଇଣ୍ଡିଆ। ଓକେ, ଆଉ ଥରେ ରିପିଟ କରୁଛି ସେଥିରେ ଦେଖ, ତ ଏଇ ଯୋଉ ମାହାଲୱାରୀ ସେଟେଲମେଣ୍ଟ ପର୍ଟିକୁଲାରଲି ଆପଣଙ୍କର ଏଇ ନର୍ଥ ୱେଷ୍ଟର୍ଣ୍ଣ ପ୍ରୋଭାଇନ୍ସରେ ଆପଣଙ୍କର ଲାଗୁ ହେଇଥିଲା। ନେକ୍ସଟ ଆପଣଙ୍କର ଯଦି କହିବା ପଞ୍ଜାବରେ ଲାଗୁ ହେଲା, ତାପରେ ଗାଙ୍ଗେଟିକ ଭ୍ୟାଲି, ଗାଙ୍ଗେଟିକ ଭ୍ୟାଲି ଆଉ ପାର୍ଟସ୍ ଅଫ ସେଣ୍ଟ୍ରାଲ ଇଣ୍ଡିଆ, ସେଣ୍ଟ୍ରାଲ ଇଣ୍ଡିଆରେ ବି ଆମେ ଦେଖିବାକୁ ପାଆନ୍ତି। ଏଇଟା ଗୋଟେ ଜମିଦାରୀ ସେଟେଲମେଣ୍ଟର ମଡିଫାଇଡ୍ ଭର୍ସନ। ଆଉ ଏଇ ଯୋଉ ମାହାଲୱାରୀ ସେଟେଲମେଣ୍ଟଟା ବହୁତ ଗୁଡ଼ାଏ କୁରୀତିକୁ ବି ଜନ୍ମ ଦେଇଥିଲା, ଯେମିତିକି ହୁକ୍କା ପାଣି ବନ୍ଦ କରିବା ବୋଲି କୁହାଯାଏ, ଆମର ଓଡ଼ିଶାରେ ବୋଧେ ନିଆଁ ପାଣି ବନ୍ଦ କରିବା କୁହାଯାଏ। ଏଠି ଏତେ ପରିମାଣରେ ଷ୍ଟ୍ରିକ୍ଟଲି ଲାଗୁ ହଉନଥିଲା, କେବଳ କୋଷ୍ଟାଲ ବେଲ୍ଟକୁ ସାରିଦେଲେ, ନହେଲେ ଆପଣଙ୍କର ଏବେ ବି ଯଦି କହିବା ସେ ହରିୟାଣା ଠୁ ଆରମ୍ଭ କରିକି ବେଙ୍ଗଲ ପର୍ଯ୍ୟନ୍ତ ଆମେ ସେ ହୁକ୍କା ପାଣି ବନ୍ଦ ହେବା କଥା ଦେଖନ୍ତି। ଆଉ ୟାର ମୂଳ ଜନକ ହଉଛି ଏଇ ଯୋଉ ମାହାଲୱାରୀ ସେଟେଲମେଣ୍ଟ। ଓକେ, ଏଇଟା କ'ଣ ଥିଲା ଆପଣଙ୍କର ପର୍ଟିକୁଲାରଲି, ଏମାନେ କ'ଣ କରୁଥିଲେ, ଏ ଯୋଉ କଲେକ୍ଟର୍ସ ମାନେ ପର୍ଟିକୁଲାରଲି ଯୋଉ ବ୍ରିଟିଶ ଆଇସିଏସ୍ ସବୁ ଥିଲେ, ଯୋଉ ମାନେ କମ୍ପାନୀ ଅଫିସିଆଲ ଯୋଉ କଲେକ୍ଟର ମାନେ ଥିଲେ, ଏମାନେ ଭିଲେଜ ଟୁ ଭିଲେଜ ଯାଉଥିଲେ, ଲ୍ୟାଣ୍ଡ ଇନ୍ସପେକ୍ସନ୍ କରୁଥିଲେ, ଫିଲ୍ଡ ମେଜର କରୁଥିଲେ। ଓକେ, ବିଭିନ୍ନ ଲୋକମାନଙ୍କର ଯୋଉ କଷ୍ଟମ ରାଇଟ୍ସ ଥିଲା ସେଗୁଡ଼ାକୁ ରେକର୍ଡ କରୁଥିଲେ।
ତାପରେ ସେମାନେ ଇଚ୍ ପ୍ଲଟରେ କେତେ କ'ଣ ହଉଛି ତାକୁ ସେମାନେ ମିନ୍ସ ଓଭରଅଲ ପିରିଓଡିକାଲି ସର୍ଭେ କଲା ପରେ ଗୋଟେ ଗାଁର ଲ୍ୟାଣ୍ଡ ରେଭିନ୍ୟୁ କେତେ ହବ ସେଟା ଫିକ୍ସ କରାଯାଉଥିଲା। ତାପରେ ସମୁଦାୟ ଗାଁ ହେଇକି ସେତିକି ଦେବେ ସେଇ ହିସାବରେ ଆପଣଙ୍କର ଏଇ କଥାଟା ଚାଲିଲା। ତ ମହାଲବାରୀ ସେଟେଲମେଣ୍ଟ କ'ଣ କଲା ଭିଲେଜ ହେଡମ୍ୟାନକୁ ଜନ୍ମ ଦେଲା। ଓକେ ଭିଲେଜ ହେଡମ୍ୟାନ ରାଦର ଜମିଦାର କ'ଣ ପାଇଁ ନା ଏଠି ସାମଗ୍ରିକ ଭାବରେ ଗାଁରୁ ଆଦାୟ କରାଗଲା। ପ୍ରଥମେ ଆମେ ଦେଖିଥିଲେ ଜମିଦାର ମାନେ ବହୁତ ଗୁଡ଼ାଏ ଗାଁରୁ ଆଦାୟ କରୁଥିଲେ। ତାପରେ ରୟତୁଆରେ ଦେଖିଲେ ସିଧାସଳଖ ରୟତ ମାନଙ୍କ ପାଖରୁ ଏଠି ଗାଁରୁ ଆଦାୟ କରାଗଲା। ମିନ୍ସ ତମ ଗାଁର 100 ଟଙ୍କା ରେଭିନ୍ୟୁ ଗାଁର ହେଡମ୍ୟାନ ଯିଏ ସିଏ 100 ଟଙ୍କା ନେଇକି ଯାଇକି ପହଞ୍ଚେଇବ। ଏମିତି ପ୍ରକାର ବ୍ୟବସ୍ଥା ଆପଣଙ୍କର ହେଲା। ମାହାଲବାରୀ କ'ଣ ପାଇଁ କୁହାଯାଏ ନା ମାହାଲ ଶବ୍ଦର ଅର୍ଥ ହଉଛି ଆପଣଙ୍କର ମିନ୍ସ ରେଭିନ୍ୟୁ ଷ୍ଟେଟ ଇଷ୍ଟେଟ ବୋଲି କୁହନ୍ତି ଆପଣ ରେଭିନ୍ୟୁ ଇଷ୍ଟେଟ। ଓକେ ସେଇଟା ଆଇଦର ଗୋଟେ ଭିଲେଜ ବି ହେଇଥାଇପାରେ କିମ୍ବା ଗ୍ରୁପ ଅଫ ଭିଲେଜ ବି ହେଇପାରେ। ଓକେ ଗୋଟେ ଭିଲେଜ ହେଇପାରେ ଅର୍ ଗ୍ରୁପ ଅଫ ଭିଲେଜ ମଧ୍ୟ ହେଇପାରେ। ଓକେ ହଁ ଆପଣଙ୍କର ଏମିତି ପ୍ରକାର ମହାରବାରୀ ସିଷ୍ଟମରେ ସର୍ଭେ କିନ୍ତୁ ପ୍ରପର କରା ହଉଥିଲା। ଓକେ ଆପଣଙ୍କର ବିଫୋର ଡିଟରମାଇନିଂ ରେଭିନ୍ୟୁ ଆସେସମେଣ୍ଟ ରେଭିନ୍ୟୁ ଆସେସମେଣ୍ଟ କରିବା ପୂର୍ବରୁ ସର୍ଭେ ପ୍ରପର ହଉଥିଲା। ରିଭାଇଜଡ୍ ପିରିଓଡିକାଲି ଇଏ ବି ରେଗୁଲାର ହଉଥିଲା। ଆଉ ଆପଣଙ୍କର ମହାଲ ଟୁ ମହାଲ ହିସାବରେ ହଉଥିଲା ପର୍ଟିକୁଲାରଲି ୱିଥ ଦ ହେଡମ୍ୟାନ ଭିଲେଜ ଗାଁ ପ୍ରଧାନ ସହିତ ଆପଣଙ୍କର ହଉଥିଲା। ଯଦି ବା ଆପଣଙ୍କର 1833ରେ ଯୋଉ ବେଣ୍ଟିକ ଥିଲେ ସିଏ କିଛି ପରିମାଣରେ ଏଥିରେ ଚେଞ୍ଜେସ କରିଥିଲେ କିନ୍ତୁ ଓଭରଅଲ ଭାବେ ସେମ୍ ଜିନିଷ ହିଁ ଥିଲା। ତ ଏଠି ଆପଣଙ୍କର ପ୍ରଥମେ ଜମିନ୍ଦାର ମାନଙ୍କର ଅତ୍ୟାଚାର ଦେଖିଲେ, ନେକ୍ସଟରେ ରୟତାରୀ ସେଟେଲମେଣ୍ଟରେ ମନି ଲେଣ୍ଡର ମାନଙ୍କର ଦେଖିଲେ, ଥାର୍ଡରେ ଯଦି କହିବା ଆମେ ଗାଁର ହେଡମ୍ୟାନ ବା ପ୍ରଧାନ ମାନଙ୍କର ଅତ୍ୟାଚାରର ଶୋଷଣର ଶିକାର ହଉଥିବାର ଆମେ ଦେଖିବା ପାଇଁ ପାଇଲେ। ଓକେ ତ ଇଏ ଥିଲା ଆପଣଙ୍କ ଡିଫରେଣ୍ଟ ରେଭିନ୍ୟୁ ସେଟେଲମେଣ୍ଟ ଗୁଡ଼ାର ଆମେ ଯଦି କହିବା ଗୋଟେ ଦେଖିଲେ, କିନ୍ତୁ ଏଇ ରେଭିନ୍ୟୁ ସେଟେଲମେଣ୍ଟ ଗୁଡ଼ା ମୁଁ କାଲି କହିଥିଲି ଦୁଇଟା ଆପଣଙ୍କର କ୍ୟାରେକ୍ଟରିଷ୍ଟିକ୍ସ ଫିଚର କୁ ଆପଣଙ୍କ ଜନ୍ମ ଦେଇଥିଲା। ଗୋଟେ ହଉଛି ପ୍ରାଇଭେଟ ଅନରସିପ୍ ଅଫ ଲ୍ୟାଣ୍ଡ, ପ୍ରାଇଭେଟ ଅନରସିପ୍ ଅଫ ଲ୍ୟାଣ୍ଡ, ଲ୍ୟାଣ୍ଡର ପ୍ରାଇଭେଟ ଅନରସିପ୍ କୁ ଦେଇଥିଲା। ନେକ୍ସଟ ଯଦି କହିବା ଆଉ ଗୋଟେ ଜିନିଷକୁ ଦେଇଥିଲା ଦ୍ୟାଟ ଇଜ ଡେପ୍ଟ ଟ୍ରାପ। ଡେପ୍ଟ ଟ୍ରାପ ଏ ଦୁଇଟା ଜିନିଷକୁ ଆପଣଙ୍କର ଜନ୍ମ ଦେଇଥିଲା। ଓକେ ଯଦି କହିବା ପ୍ରାଇଭେଟ ଅନରସିପ୍ ଅଫ ଲ୍ୟାଣ୍ଡ ତ ଆମେ ଅଲରେଡି କହିସାରିଲେଣି ବ୍ରିଟିଶ କ୍ରିଏଟେଡ୍ ଏ ନ୍ୟୁ ଫର୍ମ ଅଫ ପ୍ରାଇଭେଟ ପ୍ରପର୍ଟି କଥା, ୟା ପୂର୍ବରୁ ସେଇ ଜିନିଷ ନଥିଲା। ଲ୍ୟାଣ୍ଡଟା ପ୍ରଥମ ଥର ପାଇଁ ସେଲେବୁଲ ମର୍ଟଗେଜେବୁଲ ଇତ୍ୟାଦି ହେଲା। ୟା ପୂର୍ବରୁ ଭୂମିକୁ ଯେ କିଏ ବିକ୍ରି କରାଯିବ ଏ ଧାରଣା ଆମର ଭାରତୀୟ ଲୋକମାନଙ୍କ ଭିତରେ ନଥିଲା। ଭୂମିକୁ ଭାଗ କରାଯିବ ଆପଣଙ୍କର ଯଦି କହିବା ଜଣେ ଆଉ ଜଣଙ୍କ ପାଖରୁ ନେଇଯିବ ତାକୁ ବନ୍ଧା ଦେଇ ହେବ, ମାନେ ଯେମିତି ଛେଳି କୁକୁଡ଼ା ଇତ୍ୟାଦି ବିକୁଛନ୍ତି ସେମିତି ଭୂମିକୁ ବିକ୍ରି ହେବ ଏଇ କଥାଟା ପ୍ରଥମ ଥର ପାଇଁ ଥିଲା। ଓକେ ଲ୍ୟାଣ୍ଡ ବିକେମ୍ ଦ କମୋଡିଟି ଦ୍ୟାଟ କୁଡ୍ ବି ବଟ୍ ଆଣ୍ଡ ସଲ୍ଡ, ଏଇ କଥାଟା ୟାଙ୍କ ଦ୍ୱାରା ଇଣ୍ଟ୍ରୋଡକ୍ସନ୍ କରାହେଇଥିଲା। ଓକେ ମେନଲି ଏଇ ଯୋଉ ପ୍ରାଇଭେଟ ଅନରସିପ୍ ଅଫ ଲ୍ୟାଣ୍ଡ ଯୋଉ ହେଲା ଆପଣଙ୍କର ଏଥିପାଇଁ ଦୁଇଟା ରିଜନ ଦାୟୀ। ପ୍ରଥମ କଥା ହଉଛି ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ପ୍ରୋଟେକ୍ସନ ପାଇଁ ସେମାନେ ସେଇଆ କଲେ। ଓକେ କଥାଟା କ'ଣ ହଉଛି କି କ'ଣ ପାଇଁ ସେମାନେ କହିଲେ ଯେ ମର୍ଟଗେଜ୍ ଦେଇପାରିବେ ଜାଗାଟାକୁ ଜଣେ ମର୍ଟଗେଜ୍ ବା ବନ୍ଧକ ଦେଇପାରିବ ବୋଲି କ'ଣ ପାଇଁ ବ୍ରିଟିଶ ମାନେ ଏଇ କଥାଟା କହିଲେ, ସେ ଅଧିକାରଟା କ'ଣ ପାଇଁ ସେମାନଙ୍କୁ ଦିଆଗଲା। ଏଇଥିପାଇଁ ଦିଆଗଲା ଯେ ପିଜାଣ୍ଟ ଆକ୍ଚୁଆଲି ଷ୍ଟ୍ରଗଲ କରୁଥିଲେ ରେଭିନ୍ୟୁ ପେମେଣ୍ଟ କରିବା ପାଇଁ, ସେମାନେ ଦେଇପାରୁନଥିଲେ। ଓକେ ଆଚ୍ଛା ଯଦି ଦେଇ ନ ପାରିବେ କ'ଣ ହବ ତାହେଲେ, ଆଚ୍ଛା ମୁଁ ଗୋଟେ କଥା ଦେଖ ମୋ ପାଖରେ ଲ୍ୟାଣ୍ଡଟା ଅଛି ମୁଁ ରେଭିନ୍ୟୁ ପେମେଣ୍ଟ ଦେଇପାରିଲି ନାହିଁ, ଯଦି ଗଭର୍ଣ୍ଣମେଣ୍ଟ ମୋଠୁ ନେଇଗଲା ଆପଣଙ୍କୁ ଦେଲା, ମୁଁ ଯଦି ମୁଁ ଦେଇପାରୁନାହିଁ ଏତିକି ହାଡ଼ଭଙ୍ଗା ପରିଶ୍ରମ କଲା ପରେ ଆପଣ କୋଉଠୁ ଆଣିକି ଦେବେ ସେତିକି, ଆପଣ ବି ଦେଇପାରିବେନି। ରେଜଲ୍ଟ କ'ଣ ହବ କମ୍ପାନୀର ରେଭିନ୍ୟୁ ଲସ୍ ହବ ସିଧା। କ'ଣ ପାଇଁ ନା ମୁଁ କଲେ ବି ଦେଉନାହିଁ ଆପଣ କଲେ ବି ଦେଉନାହାନ୍ତି ଆଉ 5 ଜଣ କିଏ କଲେ ବି ଦେଉନାହାନ୍ତି, ରେଜଲ୍ଟ କମ୍ପାନୀ ଆପଣଙ୍କ ରେଭିନ୍ୟୁଟା ପାଇବ କେମିତି। ସେଇଥିପାଇଁ କମ୍ପାନୀ ଗୋଟେ ନୂଆ ବ୍ୟବସ୍ଥା ଆରମ୍ଭ କଲା ଦ୍ୟାଟ ଇଜ ମର୍ଟଗେଜ୍ ବ୍ୟବସ୍ଥା, ବନ୍ଧକ ବ୍ୟବସ୍ଥା। ଓକେ କେତେ ପ୍ରକାର ଜିନିଷ ସେଥିରେ ଅଛି ଆପଣଙ୍କର ଯୋଉଗୁଡା କି ଛୋଟ ଛୋଟ ଜିନିଷ ଗୁଡା ଆମେ କେବେ ମାର୍କ କରନ୍ତି। ମର୍ଟଗେଜ୍ କ'ଣ ପାଇଁ, ସିଏ କମ୍ପାନୀ କହିଲା ଯେ ଯଦି ତମେ ଦେଇପାରୁନ ଠିକ ଅଛି ତମେ ଜାଗାଟାକୁ ବନ୍ଧକ ରଖିପାରିବ। ଓକେ ବନ୍ଧକ ରଖିପାରିବ ମାନେ ଆପଣଙ୍କର କାହା ପାଖରେ ରଖିବ, ମନି ଲେଣ୍ଡର ପାଖରେ, ମନି ଲେଣ୍ଡର ପାଖରେ ଜାଗାକୁ ରଖିଦିଅ ତାଠୁ ପଇସା ଆଣିକି ଆମକୁ ଦେଇଦିଅ। ଓକେ ଆଉ ଧୀରେ ଧୀରେ କି ସୁଝିବ, ଏଇ ପ୍ରକାର ବ୍ୟବସ୍ଥା କଲେ କ'ଣ କି କମ୍ପାନୀ ରେଭିନ୍ୟୁଟା ପାଇବ, ଫାଇଦାଟା କମ୍ପାନୀର ହବ। ନହେଲେ ୟା ପୂର୍ବରୁ କ'ଣ ହଉଥିଲା ଲୋକମାନେ ଇଣ୍ଟରେଷ୍ଟେଡ୍ ନଥିଲେ, ମାନେ ଯେମିତି
ଏବେ ଆପଣ ଦେଖିବେ ଏଇ ଯୋଉ କଣ ବିଜୟ ମାଲ୍ୟା ଯୋଉ ଆପଣଙ୍କ ଚାଲି ଯାଇଛନ୍ତି, ତାଙ୍କ ଜାଗା ଗୁଡାକୁ କେହି ନିଲାମ ନଉନାହାନ୍ତି। କଣ ତାଙ୍କ ଜାଗା ଗୁଡାକୁ ଆପଣଙ୍କ ଯୋଉ ବିକ୍ରି ନିଲାମ କଲେ କିମ୍ବା କଣ କଲେ ଲୋକ କିଣିବା ପାଇଁ କଣ ଇଣ୍ଡିଆରେ ପଇସା ନାହିଁ ଅଛି, କିନ୍ତୁ ନଉନାହାନ୍ତି। ସେତେବେଳେ ବି କୃଷକମାନଙ୍କ ଭିତରେ ଇଣ୍ଡିଆର ଗୋଟେ ସେଇ ପ୍ରକାର ବୁଝାମଣା ନିଶ୍ଚିତ ଭାବରେ ଥିଲା। କଣ ମାନେ ଜାଗାଟା ତାର ମୋ ଭାଇଟା କରିଥିଲା, ମୁଁ ତା ଜାଗାଟା କଣ ପାଇଁ ନେବି, ଓକେ ଏଇ ପ୍ରକାର ଚିନ୍ତାଧାରା ଥିଲା। ତ ଲୋକମାନେ ନଉନଥିଲେ, ଇଣ୍ଟରେଷ୍ଟେଡ ନଥିଲେ, କିନ୍ତୁ ଏଇ ବ୍ୟବସ୍ଥାଟା ଦ୍ୱାରା, ମର୍ଟଗେଜ୍ କରିବାର ବ୍ୟବସ୍ଥାଟା ଦ୍ୱାରା ଲୋକମାନେ ଅଟୋମେଟିକ ସେ ଯୋଉ ଟ୍ରାପ ଭିତରେ ଫସିଗଲେ। କଣ କି ଜାଗାଟା ତମଠୁ ହଟା ଯାଉଥାନ୍ତା, କିନ୍ତୁ ତମ ପାଖରେ ଆଟଲିଷ୍ଟ ପସିବିଲିଟି ଅଛି ଯେ ମର୍ଟଗେଜ୍ ଦେଇକି ମୁଁ ପଇସାଟା ଆଣିକି ରେଭିନ୍ୟୁଟା ଦେଇଦେଇଥାଏ, ପରେ କୌଣସି ପ୍ରକାର କରିକି ମୁଁ ତାକୁ ସୁଝି ଦେବି, କିନ୍ତୁ ସେମାନେ କେବେ ସୁଝି ପାରୁନଥିଲେ। ଓକେ ଏଇ କଥା ନାହିଁ ହେଲା, ଯଦି ନ ସୁଝି ପାରିଲେ ସେଇ ଜମିକୁ ବି ନିଲାମି କରିଦିଆ ହଉଥିଲା, ନହେଲେ ଆପଣଙ୍କ ଯିଏ ମନି ଲେଣ୍ଡର ଥିଲା ତାକୁ ରଖି ଦଉଥିଲେ। ଇଏ ଥିଲା ଆପଣଙ୍କର କଥା ଯୋଉଥିପାଇଁ କି ମର୍ଟଗେଜ୍ ବ୍ୟବସ୍ଥାଟା ଆରମ୍ଭ ହେଇଥିଲା। ସେକେଣ୍ଡ ଯଦି କହିବା, ଟୁ ଇମ୍ପ୍ରୁଭ ଲ୍ୟାଣ୍ଡ, ବ୍ରିଟିଶ ମାନଙ୍କୁ ଲାଗୁଥିଲା ଯେ ଆପଣଙ୍କର ଓକେ ଲ୍ୟାଣ୍ଡ ଲର୍ଡ ମାନଙ୍କୁ ମୋଟିଭେସନ କରିବ, ରୟତ ମାନଙ୍କୁ ଯଦି ଦେଇଦେବା ଯୋଉଟାକି ପୂର୍ବରୁ ସେମାନେ ଏନ୍ଜୟ କରୁଥିଲେ, ସେଲ୍ କରିପାରିବେ। ଏଗୁଡ଼ା ସବୁ ବ୍ୟବସ୍ଥା ଗୁଡ଼ା ଆପଣଙ୍କ ମେନଲି ଲ୍ୟାଣ୍ଡକୁ ଇମ୍ପ୍ରୁଭ କରିବାର କଥା ପାଇଁ ହିଁ କରିଥିଲେ, ତାଙ୍କର ଭାବି ଦେଇଥିଲେ ସେଇଆ, କିନ୍ତୁ ସିଚୁଏସନ୍ ଏଠି ଅଲଗା ହିଁ ହେଇଗଲା। ଓକେ ଆଚ୍ଛା ହଁ, ଏଇ ଯୋଉ ଟ୍ରାନ୍ସଫରାବିଲିଟି ବା ପ୍ରାଇଭେଟ ଓନରସିପ ଯୋଉ ଲ୍ୟାଣ୍ଡ ହେଲା, ଏଥିରେ କିଛି ପରିମାଣରେ କଲ୍ଟିଭେଟର ମାନେ ଆପଣଙ୍କର କିଛି ପରିମାଣର ସେମାନେ ହିଁ ସପ୍ରେସ ହେଇଥିଲେ, ପର୍ଟିକୁଲାରଲି ମନି ଲେଣ୍ଡର ମାନଙ୍କ ଦ୍ୱାରା ସେମାନେ ତିଳ ତିଳ କରିକି ମରିଥିଲେ, ଆଉ ଆମେ ତାର ଉଦାହରଣ ଆମେ ଦେଖିବାକୁ ପାଆନ୍ତି। ଓକେ ଇଏ ଥିଲା ଆପଣଙ୍କର ଯଦି କହିବା ପ୍ରାଇଭେଟ ଓନରସିପ ଅଫ ଲ୍ୟାଣ୍ଡର ଗୋଟେ ଇମ୍ପାକ୍ଟ ବା ତାର ଗୋଟେ ଆମେ କହିପାରିବା। ଓକେ ନେକ୍ସଟ ଯଦି କହିବା ଡେପ୍ ଟ୍ରାପ, ଇଏ ବି ତ କହିସାରିଲେଣି, ୱାନ୍ ଟାଇମ୍ ଆପଣ ନେଇ ଆସିଲେ ଡେପ୍ ଆଉ ସୁଝି ହିଁ ପାରୁନଥିଲେ, ତାଙ୍କର ଆପଣଙ୍କର ଯୋଉ ସୁଧ ମିଶିକି ଏତିକି ହେଇଯାଉଥିଲା, ସେଥିରେ ବିଭିନ୍ନ ପ୍ରକାର ସୁଧ ସେମାନେ ସେ ଗୁମାସ୍ତା ମାନେ ଯୋଡ଼ି ଦଉଥିଲେ, ରେଜଲ୍ଟ ଆପଣଙ୍କର ଏମାନେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଲ୍ୟାଣ୍ଡଲେସ୍ ଭାବରେ ଆପଣଙ୍କର ହେଇଯାଇଥିଲେ। ଫଳରେ କଣ ହେଇଥିବ ଆପଣଙ୍କର, ଓକେ ସବୁ ସେଟେଲମେଣ୍ଟ ଗୁଡ଼ାରେ ଗୋଟେ କମନ୍ ଇସ୍ୟୁ ଆମେ ଦେଖିଲେ ଯେଉଁଟାକି ଓଭର ଆସେସମେଣ୍ଟ, ଓକେ ଇନକ୍ରିଜିଂ ଡେପ୍ଟ, ଇନକ୍ରିଜିଂ ଲ୍ୟାଣ୍ଡ ସେଲ୍ସ ଆଣ୍ଡ ସ୍କାରିଟି, ଓକେ ଆପଣଙ୍କ ରେଜନ୍ ଟୁ ରେଜନ୍ ଏଇଗୁଡ଼ା ସବୁ ଆମେ ଦେଖିବା ପାଇଁ ପାଇଲେ। ରେଜଲ୍ଟ ପିଜାଣ୍ଟ୍ରି କ'ଣ କଲା, ରିବେଲିୟସ୍ ହେଇଗଲା। ଓକେ ପିଜାଣ୍ଟ୍ରି ରିବେଲିୟସ୍ ହେଇଗଲା, ଆମେ କମ୍ପ୍ଲିଟଲି ଯଦି କହିବା ରିବେଲ୍ କରୁଥିବାର ଆମେ ଦେଖିବା ପାଇଁ ପାଇଲେ କିଏ, ପିଜାଣ୍ଟ ମାନେ। ଆଉ ନେକ୍ସଟ କ୍ଲାସରେ ଆମେ ପଢ଼ିବା ପିଜାଣ୍ଟ ଅପ୍ରାଇଜିଂ। ଓକେ ଆମେ ଏଇଠୁ ହିଁ କଣ୍ଟିନ୍ୟୁ କରିବା ଯେ ପିଜାଣ୍ଟ ଅପ୍ରାଇଜିଂ କ'ଣ ପାଇଁ ହେଇଥିଲା, କୋଉ କୋଉ ରେଜିଅନରେ ହେଇଥିଲା, କୋଉ କୋଉ ଜାଗାରେ ହେଇଥିଲା। ଆମର ନେକ୍ସଟ କ୍ଲାସ କାଲି ରହିବ ପିଜାଣ୍ଟ ଅପ୍ରାଇଜିଂ। ଓକେ କ'ଣ ପାଇଁ ନା ସେମାନେ ସେ ଅବସ୍ଥାରୁ ବାହାରିବା ପାଇଁ ଆପଣଙ୍କର ଷ୍ଟ୍ରଗଲ କରିବା ଆରମ୍ଭ କରିଦେଇଥିଲେ, କୋଉ କୋଉ ଜାଗାରେ କରିଥିଲେ, କେମିତି ତାଙ୍କ ଲିଡରସିପ କିଏ ଥିଲା, ଆମେ ଦେଖିବା କାଲି ପିଜାଣ୍ଟ ଅପ୍ରାଇଜିଂ। ଓକେ ଆଚ୍ଛା କାଲି ଫାର୍ଷ୍ଟ କ୍ଲାସ ତ କଣ୍ଟିନ୍ୟୁ ସେତିକି ହବ ଆପଣଙ୍କର, ସେକେଣ୍ଡ ଯୋଉଟା ପର୍ଟିକୁଲାରଲି ଏଥିକ୍ସ କ୍ଲାସ ଦେଖିବା ମୁଁ କେତେବେଳେ ଆଡଜଷ୍ଟ କରୁଛି, କିନ୍ତୁ ମର୍ଣ୍ଣିଂରେ ହିଁ ହବ, ଆଇଦର ସିଏ 7ଟାରୁ ହଉ, 7ଟାରୁ 8ଟା ହଉ, ନହେଲେ 7:30ରୁ 8:30 ହଉ। ଓକେ ସେଇ ଭିତରେ ଆପଣ ରେଡି ଥିବେ 8:30 ପର୍ଯ୍ୟନ୍ତ, କାଲି ଫାର୍ଷ୍ଟ କ୍ଲାସ ନେବି ମୁଁ ଏଥିକ୍ସର, ଆଉ ହୁଏତ ଆମେ ଅଲଟରନେଟରେ ନେବା ପଲିଟିକ୍ସ ଆଉ ଏଥିକ୍ସ, ଆପଣଙ୍କର ଦିନେ ପଲିଟିକ୍ସ ଦିନେ ଏଥିକ୍ସ, ମୁଁ ଭାବୁଛି ସେଇଟା ବେଟର ହବ। କ'ଣ ପାଇଁ ନା ବାକି ସବଜେକ୍ଟ ବି ସାରିବାର ଅଛି, ହିଷ୍ଟ୍ରି ତ ସରିଯିବ ଆପଣଙ୍କର, ହିଷ୍ଟ୍ରି ସରିଲେ ଜିଓଗ୍ରାଫିଟା ସେଇଠୁ ଯେହେତୁ ଷ୍ଟାର୍ଟ ହବ, ତା ଛଡ଼ା ଇକୋନୋମିକ୍ସ ରହିଯାଉଛି ଆହୁରି ପଲିଟିକ୍ସ ରହୁଛି, ତ ମୁଁ ଭାବୁଛି ଏଥିକ୍ସ ଆଉ ପଲିଟିକ୍ସ ଅଲଟରନେଟ୍ ଡେଜ୍ରେ ଆମେ ମେ'ରେ ସାରିବା, ନେକ୍ସଟ ଜୁନ୍ରେ ଆପଣଙ୍କର ଏଥିକ୍ସ ଯାହା ଥିବ ଆଉ ଆପଣଙ୍କର ଇକୋନୋମିକ୍ସ ସରିବା ସରିଯିବ, ପଲିଟିକ୍ସଟା ସେତିକି ଏତେ ଡିଫିକଲ୍ଟ ନୁହଁ, କ'ଣ ପାଇଁ ନା ଆପଣମାନେ ସବୁ ଅଲରେଡି ଜାଣିଛନ୍ତି। ଓକେ ମୋତେ ଖାଲି ଟେକ୍ନିକାଲିଟିଜ ଗୁଡ଼ା ଲାଷ୍ଟ ଇୟର ଯେମିତି ମୁଁ କହୁଥିଲି ଆପଣଙ୍କୁ, ଯୋଉଗୁଡ଼ା କ୍ୱେଶ୍ଚନ୍ ହେବାର ପସିବିଲିଟି ଅଛି, ଯୋଉଗୁଡ଼ା କି ବୁଝିପାରିବେ ନାହିଁ ସେଗୁଡ଼ାକୁ ଡିସ୍କସନ୍ କରିବା, ବାକି ତ ଫ୍ୟାକ୍ଟ ଗୁଡ଼ା ଜାଣିଛନ୍ତି, ସେଗୁଡ଼ା କେବଳ ନମ୍ବର ଗୁଡ଼ା। ଓକେ ଷ୍ଟିଲ୍ ମୁଁ ଆପଣଙ୍କୁ ବ୍ରିଫ୍ କରିବି କ୍ଲାସ୍ରେ। ତ ଇଏ ଥିଲା ଆପଣଙ୍କର କାଲିର କ୍ଲାସ୍ ବିଷୟରେ ସମ୍ୟକ୍ ସୂଚନା। ଆଉ ନେକ୍ସଟ ଆପଣଙ୍କର ଆଜିର କାମ ହେଉଛି ଟେଷ୍ଟ ନିଅନ୍ତୁ, ମାକ୍ରୋ ଇକୋନୋମିକ୍ସର ଟେଷ୍ଟ ଦିଆହେଇଛି, ଜାଣନ୍ତୁ ନ ଜାଣନ୍ତୁ ଟେଷ୍ଟ ଆପିୟର କରନ୍ତୁ, କେତେ ସ୍କୋର ହେଉଛି ଦେଖନ୍ତୁ, ବରଂ ଆଉ ଥରେ ପଢି ସାରିଲା ପରେ ପରେ ଆଉ ଥରେ ନେବେ, କିନ୍ତୁ ଷ୍ଟିଲ୍ ଏବେ ସ୍କିପ୍ କରନ୍ତୁ ନାହିଁ, ଆଟଲିଷ୍ଟ ବ୍ରିଫ୍ ଆଇଡିଆ ହେଇଯିବ ଆପଣଙ୍କର, ମାକ୍ରୋ ଇକୋନୋମିକ୍ସ ଉପରେ ଗୋଟେ ପଣ ଧାରଣା ହେଇଯିବ କ'ଣ ଅଛି, ଟେଷ୍ଟ ନିଅନ୍ତୁ, ଟେଷ୍ଟ ଆପିୟର କରନ୍ତୁ ଆଜି, ଆଉ ମୋତେ ସ୍କୋର ପଠେଇବାକୁ ଭୁଲିବେନି, ଯେତେ ବି ନମ୍ବର ରଖନ୍ତୁ, ବରଂ 1 ନମ୍ବର ରଖନ୍ତୁ, ମାଇନସ୍ ମାର୍କ ରଖନ୍ତୁ, ଯାହା ବି ରଖନ୍ତୁ ମୋତେ ପଠେଇବେ ଯେ ଆପଣଙ୍କର ସ୍କୋର କେତେ ରହିଲା, 100% ଆପଣଙ୍କୁ ଦିଆ ହେଇଛି। ନେକ୍ସଟ ଟେଷ୍ଟ ଆପଣଙ୍କର ରହିବ ଇଣ୍ଡିଆନ୍ ଇକୋନୋମି। ଓକେ
ହଁ, ଆଉ ଆଜି ଇଭିନିଂ ସୁଦ୍ଧା ଆପଣଙ୍କ 9ଟା ସୁଦ୍ଧା ଓଡ଼ିଶା ହିଷ୍ଟ୍ରିର ଆନସିଏଣ୍ଟ ଓଡ଼ିଶାର ନୋଟ୍ସ ଆପଣ ପାଇଯିବେ। ଏଥିକ୍ସ ନୋଟ୍ସ କିନ୍ତୁ ପଢ଼ିଥିବେ, ଓକେ, ଟ୍ରାଏ କରିବା ପଢ଼ିବା ପାଇଁ। ମୁଁ ତ ଏକ୍ସପ୍ଲେନ୍ କରିବି ସବୁ, କିନ୍ତୁ ଷ୍ଟିଲ୍ ପଢ଼ି ଦେଇଥିଲେ ବେଟର ହବ ଟିକେ, ଓକେ। କ୍ଲାସ୍ରେ ପାର୍ଟିସିପେସନ୍ କରିପାରିବେ ଯଦି ଆପଣ ପଢ଼ିଥିବେ, ବେଟର ରହିବ ସେଟା। ଯଦି ହେଇପାରୁଛି ନହେଲେ ଅଦରୱାଇଜ୍ କିଛି ନୁହଁ। ହଁ, ଆଉ ଯଦି ନୋଟ୍ସ ନ କରିବେ PDFରୁ, ତାହେଲେ ପ୍ରିଣ୍ଟ ଆଉଟ୍ ବି ଆପଣ କାଢ଼ିପାରିବେ, ପ୍ରିଣ୍ଟ ଆଉଟ୍ କାଢ଼ିକି ପଢ଼ିପାରିବେ। ଆପଣଙ୍କୁ କମ୍ପ୍ଲିଟ୍ ନୋଟ୍ସ ଦିଆଯିବ ଏଥିକ୍ସ ରହି, ଓକେ, କମ୍ପ୍ଲିଟ୍ ଆଉ ୱେଲ୍ ଅଥେଣ୍ଟିକ୍ ସଫିଷ୍ଟିକେଟେଡ୍ ନୋଟ୍ସ ଦିଆଯିବ। ଆଉ ଏଥିକ୍ସର ନୋଟ୍ସ ଗୁଡ଼ା ମୁଁ ଆପଣଙ୍କ ନିଜେ ପ୍ରିପାରେସନ୍ କରୁଛି, ନିଜେ ପ୍ରିପେୟାର କରୁଛି ମାନେ କ'ଣ, ମୁଁ କ'ଣ ଲେଖୁଛି, ମୁଁ ଆଇ ଆମ୍ ନଟ୍ ଅଥର, ଓକେ, ଏଥିକ୍ସର ଅଥର ନୁହଁ କିମ୍ବା ଏଥିକ୍ସର ସବଜେକ୍ଟ ଏକ୍ସପର୍ଟ ବି ନୁହଁ। ବିଭିନ୍ନ ମାଟେରିଆଲ୍ସରୁ ଯେଉଁଗୁଡ଼ା ବେଷ୍ଟ କଣ୍ଟେଣ୍ଟ ଗୁଡ଼ା ତାକୁ କଭର କରିକି ମାଟେରିଆଲ୍ସ ତିଆରି କରିକି ଆପଣଙ୍କୁ ଦିଆହେଉଛି, ଯେମିତି ଆପଣଙ୍କୁ ଅଲଗା ବହି ପଢ଼ିବାକୁ ପଡ଼ିବ ନାହିଁ। ହଁ, ଷ୍ଟିଲ୍ କିନ୍ତୁ ଆପଣ ଲେକ୍ସିକନ୍ ରେଫର କରିପାରିବେ, ଓକେ, ଜରୁରୀ, ନିଜେ ପଢ଼ିବାଟା ବି ଜରୁରୀ, କିନ୍ତୁ ନୋଟ୍ସ ପଢ଼ି ସାରିଲା ପରେ ପଢ଼ନ୍ତୁ, ଆହୁରି ମଜା ଲାଗିବ, ଓକେ। ତ କିଛି କହିବାର ଅଛି ଯଦି କୁହନ୍ତୁ, ନହେଲେ ରଖିବା ଆପଣଙ୍କର, ଆଉ ନିଜ ହିସାବରେ ଆଜି ଡେକୁ ସେଡ୍ୟୁଲ୍ କରନ୍ତୁ, ଯେମିତି ଆପଣ ସବୁ ଟାର୍ଗେଟ୍ ଗୁଡ଼ାକୁ ଆଚିଭ୍ କରିପାରିବେ, ଓକେ। କିଛି ଯଦି ଚାହୁଁଛନ୍ତି ତାହେଲେ ଲେଖନ୍ତୁ, ନହେଲେ ଆମେ କାଲି କଣ୍ଟିନ୍ୟୁ କରିବା। ଆଚ୍ଛା, ଠିକ୍ ଅଛି, ତ ମୁଁ ରଖୁଛି ସେସନ୍କୁ ଏଠି।